ଜଷ୍ଟ ଆପଣ ସ୍କ୍ରିନରେ ଟଚ୍ କଲେ ସେଟା ପଳେଇ ଯିବ, ସେ ଗଟ୍ ଇଟ୍ କୁ ଛୁଇଁଲେ। ତ ଚାଲନ୍ତୁ ଆମେ ସତ୍ୟ ବାକ୍ୟ ମାନେ କଣ, ସତ୍ୟ ବାକ୍ୟ ମାନେ ମୁଁ କାହିଁକି ଲେଖିଲି ସତ୍ୟ ବାକ୍ୟ। ବାକ୍ୟ ତ ସତ୍ୟ, କିନ୍ତୁ ଯଦି ଆପଣ ଦେଖିବେ ବାଇବଲରେ ସେଠି ପରମେଶ୍ୱରଙ୍କ କାର୍ଯ୍ୟ ଅଛି। ପରମେଶ୍ୱର କାର୍ଯ୍ୟ କରିଛନ୍ତି। ଆରମ୍ଭରୁ ଯଦି ଆମେ ଦେଖିବା ତ ପରମେଶ୍ୱର କେମିତି କାର୍ଯ୍ୟ କରିଛନ୍ତି, ଯଦି ଆପଣ ମାନେ ଯୋହନ ପୁସ୍ତକ 1 ପର୍ବର 1 ପଦକୁ ଦେଖିବେ, ଆଦ୍ୟରେ ପରମେଶ୍ୱର ଥିଲେ, ଆଦ୍ୟରେ ବାକ୍ୟ ଥିଲେ, ସେ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେ ବାକ୍ୟ ଈଶ୍ୱର ଥିଲେ ଲେଖା ହେଇଛି। ତ ବାକ୍ୟ ଈଶ୍ୱର ବୋଲି ଲେଖା ହେଇଛି ଯୋହନ 1 ପର୍ବର 1 ପଦରେ। ସେ ଆଦ୍ୟରେ ଥିଲେ ବୋଲି ଲେଖା ହେଇଛି। ଯଦି ଆପଣ ମାନେ ଆଦି ପୁସ୍ତକ 1 ପର୍ବକୁ ଦେଖିବେ, ସେଠି ସୃଷ୍ଟି ବିଷୟରେ ଲେଖା ହେଇଛି। ତ ସେଠି ଯେତେବେଳେ ସୃଷ୍ଟି ବିଷୟରେ ଲେଖା ହେଇଛି, କେମିତି ଲେଖା ହେଇଛି? ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହଉ, ତହିଁରେ ଦୀପ୍ତି ହେଲା। ତ ପରମେଶ୍ୱର କହିଲେ, ତାପରେ ପ୍ରକୃତିରେ ଦୀପ୍ତି ହେଲା। ତାପରେ ଅନନ୍ତ ପରମେଶ୍ୱର କହିଲେ, ଆଉ ଜଳ ଦୁଇ ଭାଗରେ ବିଭକ୍ତ ହେଇ ଉର୍ଦ୍ଧ୍ୱସ୍ଥ ଜଳରୁ ଅଧସ୍ଥ ଜଳରୁ ଉର୍ଦ୍ଧ୍ୱସ୍ଥ ଜଳ ଭିନ୍ନ ହଉ, ତ ସେଇ ପ୍ରକାର ହେଇଗଲା ଲେଖା ହେଇଛି। ତାପରେ ପରମେଶ୍ୱର କହିଲେ, ଯେତିକି ସବୁ ପାଣି ଅଛି ତାହା ଗୋଟେ ଜାଗାରେ ଜମା ହଉ ଆଉ ସ୍ଥଳ ପ୍ରକାଶ ପାଉ, ଶୁଷ୍କ ଭୂମି ପ୍ରକାଶ ପାଇଲା। ତ ଏଇଟା ଆପଣ ମାନେ ଦେଖିପାରିବେ, ଏମିତି ଲେଖା ହେଇଛି। ତ ପରମେଶ୍ୱର କହିଲେ, ପୃଥିବୀ ସବୁଜ ଶାକ, ଫଳ ବୃକ୍ଷ ଉତ୍ପନ୍ନ କରୁ, ତ ସେଇ ପ୍ରକାର ହେଲା ବୋଲି ବାଇବଲ ଲେଖା ହେଇଛି। ତ ଯେତେବେଳେ ଆମେ ଦେଖୁଛୁ, ପରମେଶ୍ୱର କହିଲେ ଆଉ ସେମିତି ହେଲା, ପରମେଶ୍ୱର କହିଲେ ଆଉ ସେମିତି ହେଲା। ବାଇବଲ ମଧ୍ୟ ପ୍ରଭୁ 38 ବର୍ଷ ରୋଗୀକୁ ସେ କହିଲେ, ଉଠ, ତୋର ଖଟେଇ ଘେନି ଚାଲ। ସେ ଜାଗାରେ ମାଥ୍ୟୁ 8 ପର୍ବ ଯଦି ଆପଣ ଦେଖିବେ, ସେ ଜାଗାରେ ଯୀଶୁ କହୁଛନ୍ତି ଜଣେ କୁଷ୍ଠୀଙ୍କୁ, ମୁଁ ଇଚ୍ଛା କରୁଅଛି, ତୁମେ ଶୁଚି ହୁଅ। ମାର୍କ 2 ପର୍ବରେ ମଧ୍ୟ ପ୍ରଭୁ ଜଣକୁ କହୁଛନ୍ତି, ମୁଁ ତୁମର ବତ୍ସ, ତୁମର ସମସ୍ତ ପାପ ମୁଁ କ୍ଷମା କଲି, କ୍ଷମା ହେଇଗଲା ବୋଲି କହୁଛନ୍ତି। ସେ ବି ପ୍ରଭୁରେ ଉଠୁଛନ୍ତି ଆଉ ଯାଉଛନ୍ତି। ତ ଯୀଶୁ ଖ୍ରୀଷ୍ଟ ଈଶ୍ୱର ବାକ୍ୟ ଦ୍ଵାରା କାର୍ଯ୍ୟ କରୁଛନ୍ତି। ତ ବାକ୍ୟ ହଉଛି ପ୍ରକୃତିରେ ଈଶ୍ୱର। ତ ଯୋଉଟା ଯଦିଓ ମାନେ କେବଳ ପରମେଶ୍ୱରଙ୍କ କାର୍ଯ୍ୟ ବିଷୟରେ ବାଇବଲ ଲେଖା ହେଇଛି ତାହା ନାହିଁ, ଶୈତାନର ମଧ୍ୟ କାର୍ଯ୍ୟ ଅଛି। ଶୈତାନ କେମିତି କାର୍ଯ୍ୟ କରେ? ଶୈତାନ କାର୍ଯ୍ୟ କରିବାର ଆମେ ଫଳାଫଳକୁ ଦେଖିପାରୁଛୁ। ଅନେକ ଲୋକମାନେ ଦୁଃଖରେ ଅଛନ୍ତି, ଅନେକ ଲୋକମାନେ କଷ୍ଟରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ଅନେକେ ନିଜର ଭବିଷ୍ୟତ ବିଷୟରେ ବ୍ୟସ୍ତତା ଭିତରେ ଅଛନ୍ତି, ଅନେକ ନିଜର ରୋଗକୁ ନେଇକି ମଧ୍ୟ କଷ୍ଟରେ ଅଛନ୍ତି। ତ ଅନେକ ପରିବାରରେ ମଧ୍ୟ ସେଠି ଗଣ୍ଡଗୋଳ ଅଛି। ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଅଛି, ଭାଇ ଭାଇ ଭିତରେ ଗଣ୍ଡଗୋଳ ଅଛି, ପଡୋଶୀ ମାନଙ୍କ ଭିତରେ, ଗାଁରେ କାହା ସହିତ ମଧ୍ୟ ଗଣ୍ଡଗୋଳ ଅଛି। ତ ଏଇ ପ୍ରକାର ଅନେକ ସମସ୍ୟା ଅଛି। ଏ ସମସ୍ତ କାର୍ଯ୍ୟ ଖାଲି ସେତିକି ନୁହେଁ, ଲୋକମାନେ ସେ ଜାଗାରେ ହତ୍ୟା କରୁଛନ୍ତି, ଲୋକମାନେ ସେ ଜାଗାରେ ବ୍ୟଭିଚାର କରୁଛନ୍ତି। ଖବର ମଧ୍ୟ ପଳେଇ ଆସୁଛି, ହତ୍ୟା କରିବା, ଠକ, ଫ୍ରଡ ହେବାଟା, ଏଇ ସମସ୍ତ ବିଷୟ ଯାକ ସବୁ ଶୈତାନର କାର୍ଯ୍ୟ। କିନ୍ତୁ ଶୈତାନ କେମିତି କାର୍ଯ୍ୟ କରେ? ଶୈତାନ ପ୍ରକୃତରେ ଲୋକମାନଙ୍କ ହୃଦୟରେ ଚିନ୍ତାକୁ ଦେଇ କାର୍ଯ୍ୟ କରେ। ହଁ, ଯଦି ଆମେ ଦେଖିବା ଆଦି ପୁସ୍ତକରେ, ସେଠି ଯଦି ଯେତେବେଳକୁ ଆମେ ଦେଖୁଛୁ, ଶୈତାନ ସେଠି ସର୍ପ ଭିତରେ ପ୍ରବେଶ କରିକି ହବାଙ୍କ ପାଖକୁ ଆସିଛି ଆଉ ସେ ହବାଙ୍କୁ ମଧ୍ୟ ସେ ଜାଗାରେ ପ୍ରକୃତରେ ଚିନ୍ତା ଦଉଛି। କଣ ବୋଲି ଚିନ୍ତା ଦଉଛି? କି ତମେ ସତ୍ସତ୍ ଜ୍ଞାନକ ବୃକ୍ଷ ଫଳକୁ ଭୋଜନ କଲେ ତମେ ସେ ଜାଗାରେ ମରିବ ନାହିଁ। ଯେତେବେଳକୁ ପରମେଶ୍ୱର କହିଛନ୍ତି ତାଙ୍କ ବାକ୍ୟରେ, ତମେ ଯେଉଁଦିନ ସେ ଫଳକୁ ଖାଇବ ସେଇଦିନ ନିତାନ୍ତ ମରିବ। ଆମେ ଦେଖିପାରୁଛୁ ସେ ଜାଗାରେ ବାଇବଲରେ ଯୋହନରେ ମଧ୍ୟ 13 ପର୍ବରେ 2 ପଦରେ ଇସ୍କାର ଜିହୁଦାଙ୍କ ହୃଦୟରେ ମଧ୍ୟ ଶୈତାନ ଯୀଶୁଙ୍କୁ ବିକ୍ରୟ କରିବା ପାଇଁ ଚିନ୍ତା ଦେଇଥିଲା। ଯୋହନ 13 ପର୍ବର 2 ପଦ ଟିକେ ପଢିବି। ଆଉ ରାତ୍ରି ଭୋଜ ସମୟରେ ଯେତେବେଳେ ଶୈତାନ ସିମନର ପୁତ୍ର ଇସ୍କାରିତୀୟ ଜିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରି ସାରିଥିଲା। ତ ଇସ୍କାର ଜିହୁଦାର ହୃଦୟରେ ମଧ୍ୟ ଶୈତାନ ସେଠି ଯୀଶୁଙ୍କୁ ବିକ୍ରୟ କରିବା ପାଇଁ ଚିନ୍ତା ଦେଇଥିଲା। ତ ଯେତେବେଳେ ଆମେ ଦେଖୁଛୁ ସେ ଜାଗାରେ ଯୋହନ 8 ପର୍ବରେ ମଧ୍ୟ ଶାସ୍ତ୍ରୀ ଫାରୁସୀ ମାନେ ଗୋଟେ ବ୍ୟଭିଚାର କର୍ମରେ ଧୃତା ସ୍ତ୍ରୀ ଲୋକକୁ ଟାଣି ଆଣିକି ଯୀଶୁଙ୍କ ପାଖକୁ ନେଇକି ଆସିଲେ। ତ ଯେତେବେଳେ ଆମେ ଦେଖୁଛୁ, ସମସ୍ତଙ୍କ ହାତରେ ପଥର ଅଛି ଆଉ ସେମାନେ ତାକୁ ପଥର ମାରିବା ପାଇଁ ଚାହୁଁଛନ୍ତି, ବିଚାର କରିବା ପାଇଁ ଚାହୁଁଛନ୍ତି ମୋଶାଙ୍କ ବ୍ୟବସ୍ଥା ଦ୍ଵାରା। ହଁ, ନିଶ୍ଚିତ ଭାବରେ ଏଇ ଯୋଉ ବ୍ୟଭିଚାରିଣୀ ସ୍ତ୍ରୀ ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡିଅଛି। ହଁ, ପାପ ପ୍ରକୃତିରେ ଗୋଟେ ମଣିଷଙ୍କର ହୃଦୟରେ ହଠାତ୍ କେବେ ହୁଏ ନାହିଁ। କାମାଭିଳାସରୁ ସେ ଜାଗାରେ ବ୍ୟଭିଚାର ଜାତ ହୁଏ, ଆଉ ସେ ଜାଗାରେ କ୍ରୋଧରୁ ପ୍ରକୃତରେ ହତ୍ୟା ଜାତ ହୁଏ। ପ୍ରଥମେ ଶୈତାନ ସେ ଜାଗାରେ ଚିନ୍ତାକୁ ଦଉଛି, ଆଉ ପ୍ରକୃତରେ ମଣିଷର ଶରୀରକୁ ବ୍ୟବହାର କରିକି ଶୈତାନ ପାପ କରଉଛି। ଇସ୍କାରିୟତ ଯିହୁଦାକୁ ମଧ୍ୟ ଶୈତାନ ଚିନ୍ତା ଦେଲା, ହବାକୁ ମଧ୍ୟ ଶୈତାନ ଚିନ୍ତା ଦେଲା। ଆଉ ହବା ସତ୍ସତ ଜ୍ଞାନକ ବୃକ୍ଷ ଫଳକୁ ତୋଳିକି ଖାଇଲେ, ଆଉ ତାଙ୍କ ସ୍ୱାମୀ ଆଦମଙ୍କୁ ମଧ୍ୟ ଦେଲେ। ବର୍ତ୍ତମାନ ମଧ୍ୟ ଶୈତାନ ଲୋକଙ୍କ ହୃଦୟରେ ପ୍ରକୃତରେ ଭବିଷ୍ୟତ ପାଇଁ ଚିନ୍ତା ଦଉଛି। ଯଦିଓ ବର୍ତ୍ତମାନକୁ ଦେଖିଲେ ସେଠି ଅନେକ ସର୍ତ୍ତ ଅଛି, ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବା। ଆପଣମାନେ ଯିଏ କିଏ ହୁଅନ୍ତୁ ନା କାହିଁକି, ଗତ ଦିନ ମାନଙ୍କରେ, ଗତ 10 ବର୍ଷ ପୂର୍ବର ଆପଣମାନଙ୍କର ସ୍ଥିତି ଆଉ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ବହୁତ ପରିମାଣରେ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ତ ଯଦିଓ ଆମମାନଙ୍କ ଜୀବନରେ ଦୁଃଖ କଷ୍ଟ ଅଛି, ସତ କଥା, କିନ୍ତୁ ଆଶୀର୍ବାଦ ପାଇବାର ବିଷୟ ମଧ୍ୟ ଅନେକ ଅଛି। ତ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଅନେକ କାରଣ ଅଛି। କିନ୍ତୁ ଶୈତାନ ଆମମାନଙ୍କ ହୃଦୟରେ ପରମେଶ୍ୱର ଯାହା ବି ଆମମାନଙ୍କ ଜୀବନରେ ଉତ୍ତମତା କରିଛନ୍ତି, ସେ ପ୍ରତ୍ୟେକ ବିଷୟକୁ ଭୁଲେଇ ଦେଇକି ଆମମାନଙ୍କ ଆଖି ଆଗରେ ସେ ମାନେ ପ୍ରକୃତିରେ ଚିନ୍ତାକୁ ଦେଇଥାଏ। ଆଉ ଯୋଉ ପରମେଶ୍ୱର ଆଜି ପର୍ଯ୍ୟନ୍ତ କଢେଇକି ଆଣିଅଛନ୍ତି, ସେ ପରମେଶ୍ୱର ଆମକୁ ଆସନ୍ତା କାଲି ମଧ୍ୟ କଢେଇକି ନେବେ। କିନ୍ତୁ ପ୍ରକୃତରେ ଶୈତାନ ଭବିଷ୍ୟତ ପାଇଁ ଚିନ୍ତା ଦଉଛି, ଆଉ ପ୍ରକୃତରେ ଶୈତାନ ଆମକୁ ନିଜକୁ ଠିକ ଜାଗା ରଖିକି ଅନ୍ୟମାନଙ୍କୁ ବିଚାର କରିବାର ମାନେ ଜାଗା ରଖୁଛି, ଯୋଉଥିଫଳରେ କି ଆମମାନଙ୍କ ହୃଦୟରେ ଝଗଡା ଚାଲୁଛି କ୍ରମାଗତ ଭାବରେ। ଝଗଡା ଯୋଉଠି ବି ଚାଲୁଛି, ସେ ଜାଗାରେ ମୁଁ ଠିକ ଥିଲେ ହିଁ ପ୍ରକୃତରେ ଝଗଡା ଚାଲିବ। ତ ଆମେ ଯେତେବେଳେ ଦେଖୁଛୁ ଶୈତାନ କେମିତି କାର୍ଯ୍ୟ କରୁଛି, ସେ ପ୍ରଥମେ ମଣିଷର ହୃଦୟରେ ଚିନ୍ତାକୁ ଦଉଛି, ଆଉ ପ୍ରକୃତରେ ସେ ଜାଗାରେ ଶୈତାନ କାର୍ଯ୍ୟ କରୁଛି। ଯେମିତି ମୁଁ ଯୋହନ 8 ପର୍ବ ବିଷୟରେ ବି କହିଲି, ନିଶ୍ଚିତ ଭାବରେ ସେ ସ୍ତ୍ରୀ ଆରମ୍ଭରୁ ହଠାତ୍ କେଉଁ ସେ ବ୍ୟଭିଚାର କର୍ମରେ ଧରା ଯାଇନଥିବ। ତା ପୂର୍ବରୁ ଶୈତାନ ତାକୁ ବ୍ୟଭିଚାର ହୃଦୟକୁ ଦେଇଥିବ, କାମାଭିଳାଷକୁ ଦେଇଥିବ। ହଁ, ତୁ ଯଦି ସେ ଲୋକ ସହିତ ପ୍ରକୃତରେ ସମ୍ପର୍କ ରଖିବୁ, ତୁ ବହୁତ ଖୁସି ହେବ। ତ ଯୋଉଥିଫଳରେ କି ସେ ଜାଗାରେ ଶୈତାନର ସ୍ୱରକୁ ସେ ନେଇକି ଫାଇଟ କରୁଥିବ, କାରଣ ପ୍ରତ୍ୟେକ ଲୋକମାନଙ୍କ ଭିତରେ ସେଠି ପଜିଟିଭ ଚିନ୍ତା ଆସୁଛି ଆଉ ନେଗେଟିଭ ଚିନ୍ତା ଆସୁଛି। ତ ଯେତେବେଳକୁ ମଣିଷ ପାଖରେ ପଜିଟିଭ ଚିନ୍ତା ଆସୁଛି, ସେ ପଜିଟିଭ ଚିନ୍ତାକୁ ନେଇକି ସେ ନେଗେଟିଭ ଚିନ୍ତାକୁ ଫାଇଟ କରୁଛି। କିନ୍ତୁ ଯେତେବେଳକୁ ନେଗେଟିଭ ଚିନ୍ତା, ଖରାପ ଚିନ୍ତା ଯୋଉଟା କି ଯେତେବେଳକୁ ବୃଦ୍ଧି ପାଉଛି, ସେ ସମୟରେ ମଣିଷ ପ୍ରକୃତିରେ ସେ ଖରାପ ହୃଦୟ ଦ୍ଵାରା ସେ ଟାଣି ଯାଉ ଟଣା ଯାଉଛି। ତ ଏମିତି ମଣିଷ ହୃଦୟରେ ପ୍ରକୃତିରେ ହଠାତ୍ ଭାବରେ କେଉଁ ସେ ସମସ୍ତ ବିଷୟ ତିଆରି ହଉନି। ଶୈତାନ ପ୍ରକୃତିରେ ଚିନ୍ତାଧାରା ଦେଇକି କାର୍ଯ୍ୟ କରୁଛି। ହଁ, ଆମେ ଦେଖିପାରୁଛୁ ପରମେଶ୍ୱର ଯିଏକି ଆଦ୍ୟରେ ଥିଲେ, ଆଉ ସେ ବାକ୍ୟ ଥିଲେ, ଆଉ ସେ ହିଁ ପରମେଶ୍ୱର ଥିଲେ, ଆଉ ସେ ଯେତିକି ବି କାର୍ଯ୍ୟ କରିଛନ୍ତି, ବାକ୍ୟ ଦ୍ଵାରା କାର୍ଯ୍ୟ କରିଛନ୍ତି। ସେମିତି ଶୈତାନ ମଧ୍ୟ ପ୍ରକୃତରେ ସେ ବି ଆରମ୍ଭରୁ ଅଛି, ଆଉ ସେ ଆରମ୍ଭରୁ ସେ କେମିତି କାର୍ଯ୍ୟ କରି ଆସୁଛି? ସେ ଚିନ୍ତା ଦେଇକି ପ୍ରକୃତରେ ମଣିଷର ହୃଦୟରେ ସେ ପ୍ରକୃତରେ କାର୍ଯ୍ୟ କରୁଛି। ଆଜି ଆମେ ବାଇବଲରେ କେବଳ ସତ୍ୟ ବାକ୍ୟ ମାନେ କଣ ଆଉ ପ୍ରକୃତରେ ସତ୍ୟ ବିଶ୍ୱାସ ମାନେ କଣ, ସେ ବିଷୟକୁ ମୁଁ କାହିଁକି ଆଜି ସେ ପ୍ରସଙ୍ଗକୁ ରଖିଲି? ଆକ୍ଚୁଆଲି ବାଇବଲ ସତ୍ୟ, ସତ୍ୟ ବାକ୍ୟ, କୌଣସି ମିଥ୍ୟା ବାକ୍ୟ ନାହିଁ। ଆଉ ଯେତେବେଳକୁ ସତ୍ୟ ବାକ୍ୟକୁ ଆମେ ବିଶ୍ୱାସ କରିବା, ପ୍ରକୃତରେ ଆମେ ପ୍ରକୃତରେ ପରମେଶ୍ୱରଙ୍କର ହୃଦୟକୁ ଆମେ ପାଇପାରିବା। କିନ୍ତୁ ବାଇବଲ ଏମିତି ବି କାହାଣୀ ଅଛି ଯୋଉଠିକି ପ୍ରକୃତରେ ମିଥ୍ୟା ବାକ୍ୟକୁ ଲୋକମାନେ ବିଶ୍ୱାସ କରୁଛନ୍ତି, ସତ୍ୟ ବାକ୍ୟ ଥାଇକି ମଧ୍ୟ। ଲୋକମାନେ ଅଛନ୍ତି, ଯଦି ସେମାନଙ୍କ ହୃଦୟରେ ସତ୍ୟ ବାକ୍ୟ ନାହିଁ, ସେଟା ସେମାନେ ସତ୍ୟ ବିଶ୍ୱାସରେ କେହି ମଧ୍ୟ ଆଗକୁ ବଢି ପାରୁନାହାନ୍ତି। ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଗୋଟେ ବିଷୟକୁ ଦେଖିବେ, ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ନେଲେ, ସେ ସମୟରେ ପୂର୍ବ ଦେଶରୁ କେତେ ପଣ୍ଡିତ ମାନେ ଆସି ସେମାନେ ହେରୋଦ ରାଜାଙ୍କୁ ପଚାରୁଛନ୍ତି। ସେ କଣ ପଚାରୁଛନ୍ତି? ଯିହୁଦୀ ମାନଙ୍କର ଯେଉଁ ରାଜା ସେ ଜନ୍ମଗ୍ରହଣ କରିଛନ୍ତି, ସେ କେଉଁଠାରେ? ଆମମାନେ ପୂର୍ବ ଦିଗରେ ତାଙ୍କର ତାରା ଦେଖି ଏ ଜାଗାକୁ ଆସିଛୁ। ଯଦି ଆମେ ଚିନ୍ତା କରିବା, ଯେତେବେଳକୁ ଦୂତ ପ୍ରକୃତିରେ ପରମେଶ୍ୱରଙ୍କ ଦୂତ ଯେତେବେଳକୁ ପଣ୍ଡିତ ମାନଙ୍କୁ ଦର୍ଶନ ଦେଇଥିବେ, ସେ କଣ ବୋଲି ଦର୍ଶନ ଦେଇଥିବେ? କି ତମେ ଆଜି ଯିହୁଦୀ ମାନଙ୍କ ରାଜା ଜନ୍ମଗ୍ରହଣ କରିଅଛନ୍ତି, ତାଙ୍କର ସେ ଯୋଉ ତାରା, ଏ ତାରାକୁ ତମେ ପ୍ରକୃତରେ ଦେଖିକି ତମେ ଯିବ ଗଲେ, ତାରା ଯୋଉ ଜାଗାରେ ରହିବ, ସେ ଜାଗାରେ ତୁମେ ଯିହୁଦୀ ମାନଙ୍କ ରାଜା ସେ ଶିଶୁଙ୍କୁ ତୁମେ ପାଇପାରିବ। ତ ଏ ପଣ୍ଡିତ ମାନେ ଯଦିଓ ସେ ପ୍ରକାର ପ୍ରତ୍ୟକ୍ଷ ପାଇଥିଲେ, କିନ୍ତୁ ସେମାନେ ହେରୋଦ ରାଜାଙ୍କୁ ପଚାରୁଛନ୍ତି। ଯେତେବେଳକୁ ହେରୋଦ ରାଜା ଜାଣୁଛନ୍ତି ସେ ଆଉ ଗୋଟେ ରାଜା, ଯିହୁଦୀ ମାନଙ୍କ ରାଜା ସେ ଜନ୍ମ ହେଇଛନ୍ତି, ସେ ସମୟରେ ହେରୋଦ ରାଜା ରାଗି ଯାଉଛନ୍ତି କି ମୁଁ ରାଜା ଥାଉ ଥାଉ ଆଉ ଗୋଟେ ରାଜା କିଏ ଜନ୍ମ ହେଲା? ଯେତେବେଳକୁ ସେ ଆଦେଶ ଦଉଛନ୍ତି କି 2 ବର୍ଷରୁ ତଳକୁ ଯେତିକି ସାନ ଛୁଆ ମାନେ ଅଛନ୍ତି, ସମସ୍ତଙ୍କୁ ହତ୍ୟା କରିବା ପାଇଁ। ହଁ, ଏଇ ସମସ୍ତ ହତ୍ୟା ରକ୍ତପାତ କାହିଁକି ହେଲା? ପଣ୍ଡିତ ମାନଙ୍କର ଛୋଟିଆ ଭୁଲ ପାଇଁ। ହଁ, ପ୍ରକୃତିରେ ଯଦିଓ ଦୂତ ତାଙ୍କୁ ଖବର ଦେଇଥିଲେ କି ତୁମେ ତାରା ଦେଖି ଯିବ, ତ ପ୍ରକୃତିରେ ତାରା କଣ, ପ୍ରକୃତିରେ ବାଇବଲ ଅନୁସାରେ ତାରା କୋଉ ଜାଗାରେ ପ୍ରକୃତିରେ ସ୍ଥଗିତ ହେଲା? ତାରା ପ୍ରକୃତିରେ ଯୀଶୁ ଜନ୍ମ ହେବା ଜାଗାରେ ସ୍ଥଗିତ ହେଲା। କିନ୍ତୁ କଣ ପାଇଁ ପ୍ରକୃତିରେ ପଣ୍ଡିତ ମାନେ ରାଜା ଘରେ ପ୍ରବେଶ କଲେ? ପ୍ରଶ୍ନ, ରାଜାଙ୍କ ଘର ଉପରେ କଣ ରାଜପ୍ରସାଦରେ କଣ ସେ ତାରା ସ୍ଥଗିତ ହେଇଥିଲା? ଆଉ ଥରେ ସେ ତାରା ପ୍ରକୃତରେ ମାନେ ଯୀଶୁଙ୍କର ଜନ୍ମ ହେବା ଜାଗାରେ ସ୍ଥଗିତ ହେଲା? କେହି ବି ନାହିଁ, ବାଇବଲରେ ସେମିତି ଲେଖା ହେଇନି। ତ ଯଦି ରାଜା ପ୍ରସାଦରେ ଯଦି ପ୍ରକୃତରେ ସ୍ଥଗିତ ହେଇନଥିଲା, ଦୂତମାନେ କଣ ତାଙ୍କୁ କହିଥିଲେ ତମେ ହେରୋଦ ରାଜାଙ୍କୁ ପଚାରିବ? ପ୍ରକୃତରେ ସେମିତି ବି ନାହିଁ। ତାହେଲେ କଣ ପାଇଁ ଏ ପଣ୍ଡିତ ମାନେ ପ୍ରକୃତରେ ସେମାନେ ହେରୋଦ ରାଜାଙ୍କ ଘର ଭିତରେ ପ୍ରବେଶ କରୁଛନ୍ତି? ଯଦି ଆପଣ ଚିନ୍ତା କରିବେ, ପଣ୍ଡିତ ମାନେ କାହାକୁ କୁହାଯାଏ? ହଁ, ଯୋଉମାନେ କି ଏ ଜଗତରେ ଯୋଉମାନେ ଜ୍ଞାନୀ ଲୋକମାନେ, ସେମାନଙ୍କୁ ପଣ୍ଡିତ ବୋଲି କୁହାଯାଉଥିଲା। ତ ପ୍ରକୃତରେ ସେମାନେ ତାଙ୍କର ଚିନ୍ତାରେ ସେମାନେ କଳ୍ପନା କଲେ କି ଆଜି କେତେ ବଡ ଦିନ, ଯଦି ରାଜା ଜନ୍ମ ହେଲେ ଯଦି କେତେ ବଡ ଭୋଜର ଆୟୋଜନ କରାଯାଉଛି, କେତେ ଧୁମଧାମରେ ପ୍ରକୃତରେ ସମସ୍ତ ବିଷୟକୁ ପାଳନ କରାଯାଉଛି, ଯଦି ଆଜି ଯଦି ପ୍ରକୃତରେ ସେଠି ରାଜା ମାନଙ୍କ ରାଜା ଜନ୍ମଗ୍ରହଣ କରିଛନ୍ତି, ତାହେଲେ କେତେ ବଡ ଦିନ ଆଜି, କେତେ ବଡ ଉତ୍ସବ ହଉଥିବ, କେତେ ସୁନ୍ଦର ଭାବରେ ସୁନାର ପଲଙ୍କରେ ସେ ସାନ ଶିଶୁ ଯୀଶୁକୁ ପ୍ରକୃତରେ ଶୁଏଇଥିବେ, ଆଉ କେତେ ଲୋକମାନେ, ମାଳ ମାଳ ଲୋକମାନେ, ପୁରା ହଜାର ହଜାର ଲୋକମାନେ ତାଙ୍କୁ ଦର୍ଶନ କରିବା ପାଇଁ ଆସୁଥିବେ। ହଁ, ନିଶ୍ଚିତ ଭାବରେ ଏ ରାଜପ୍ରସାଦରେ ହିଁ ପ୍ରକୃତିରେ ଏ ତାରା ଆମକୁ କଢେଇକି ନଉଛି। ପଣ୍ଡିତ ମାନେ ନିଜ ବୁଦ୍ଧିରେ କେବେ ମଧ୍ୟ ଚିନ୍ତା କରିପାରିବେନି ଯେ ରାଜା ମାନଙ୍କ ରାଜା ଗୁହାଳ ଘରେ ଜନ୍ମଗ୍ରହଣ କରିଥିବେ। ତ ପ୍ରକୃତିରେ ସେମାନେ ଯେ କେବଳ ତାରା ଦେଖିକି ଆସୁଥିଲେ ତାହା ନାହିଁ, କିନ୍ତୁ ପ୍ରକୃତରେ ସେମାନଙ୍କର କଳ୍ପନାକୁ ସେମାନେ ପଛରେ ସେମାନେ ଆସୁଥିଲେ। ସେମାନଙ୍କ କଳ୍ପନାରେ କଣ ଥିବ? ନିଶ୍ଚିତ ଭାବରେ ରାଜା ସେ ପ୍ରକୃତ ରାଜପ୍ରସାଦରେ ଜନ୍ମ ହେଇଛନ୍ତି, ଏ ତାରା ନିଶ୍ଚିତ ସେ ଜାଗାକୁ ଯିବ। ଯେମିତି ଯଦି ଆମେ ଚିନ୍ତା କରିବା, ଡକ୍ଟରଙ୍କ ପାଖକୁ ଯାଅ, ତାହେଲେ କିଏ ଲୋକମାନେ ନାହାନ୍ତି ଯିଏକି ପୋଲିସ ଷ୍ଟେସନକୁ ଯିବ। ନିଶ୍ଚିତ ଭାବରେ ମେଡିକାଲକୁ ହିଁ ଯିବେ, ମେଡିକାଲରେ ହିଁ ଡକ୍ଟର ମାନେ ରୁହନ୍ତି। ସେମିତି ପୋଲିସ ପାଖକୁ ଯାଅ ଗଲେ ପୋଲିସ ଷ୍ଟେସନକୁ ଲୋକମାନେ ଯିବେ, କେବେ ମଧ୍ୟ କୋର୍ଟକୁ ଯିବେନି। ଠିକ ଠିକ ସେମିତି ଶିକ୍ଷକଙ୍କ ପାଖକୁ ଯାଅ ଗଲେ ଲୋକମାନେ କୋର୍ଟକୁ ଯିବେ। ନିଶ୍ଚିତ ଭାବରେ ସେମାନେ କେବେ ଚାଷ ଜାଗାକୁ ଯିବେନି, ନିଶ୍ଚିତ ଭାବରେ ସେମାନେ ସ୍କୁଲକୁ ଯିବେ। ତ ସେମିତି ରାଜା ମାନଙ୍କର ରାଜା ଜନ୍ମ ହେଇଛନ୍ତି, ତାହେଲେ ରାଜା କୋଉଠି ଜନ୍ମ ନେବେ? ରାଜା ମାନେ ତ ପ୍ରକୃତରେ ରାଜପ୍ରସାଦରେ ରୁହନ୍ତି। ତ ରାଜପ୍ରସାଦରେ ଜନ୍ମ ନେବେ ବୋଲି ସେମାନେ ଭାବନାକୁ ବିଶ୍ୱାସ କଲେ। ସେଥିପାଇଁ ଯଦିଓ ଗୋଟେ ପଟେ ସେମାନେ ତାରା ଦେଖିକି ଯାଉଛନ୍ତି, କିନ୍ତୁ ସେମାନେ ଯେତେବେଳକୁ ରାଜପ୍ରସାଦ ସେମାନଙ୍କ ବାଟରେ ପଡୁଛି, ତ ସେମାନେ ତାରାକୁ ଦେଖୁନାହାନ୍ତି, ଆଉ ସିଧାସଳଖ ରାଜପ୍ରସାଦରେ ପ୍ରବେଶ କରୁଛନ୍ତି। ଏଇଠି ହିଁ ପ୍ରକୃତିରେ ଯୀଶୁ ଜନ୍ମ ହେଇଛନ୍ତି। କିନ୍ତୁ ଯେତେବେଳେ ସେମାନେ ଦେଖୁଛନ୍ତି, ସେ ଶିଶୁ ଯୀଶୁ ନାହାନ୍ତି, ଗୋଟେ ବଡ ରାଜା ଅଛନ୍ତି। ଆଉ ସେତେବେଳକୁ ସେମାନେ ଜାଣି ପାରୁଛନ୍ତି କି ସେମାନେ ତାରା ଯଦିଓ ଦେଖିଛନ୍ତି, କିନ୍ତୁ ତାଙ୍କର ହୃଦୟର କଳ୍ପନା ସଂକଳ୍ପ ପଛରେ ସେମାନେ ଆସିଛନ୍ତି। ସେ ସମୟରେ ସେମାନଙ୍କର ସଂକଳ୍ପ ସବୁ ଭାଙ୍ଗି ଯାଉଛି। ସେ ସମୟରେ ସେମାନେ କଣ କରୁଛନ୍ତି? ବାହାରକୁ ଆସୁଛନ୍ତି। ପରମେଶ୍ୱର ସେମାନଙ୍କୁ ଅନୁଗ୍ରହ କରୁଛନ୍ତି। ପୁନର୍ବାର ସେମାନେ ସେ ତାରାକୁ ଦେଖୁଛନ୍ତି, ଆଉ ସେମାନେ ପ୍ରଥମ ଠାରୁ ଦ୍ୱିତୀୟ ଥର ବହୁତ ଖୁସି ହଉଛନ୍ତି। ଯଦି ଆମେ ଦେଖିବା ମାଥ୍ୟୁ 2 ପର୍ବ, ଏଇ ଜାଗାରେ ଲେଖା ହେଇଛି 9 ପଦରେ, ସେଥିରେ ସେମାନେ ରାଜାଙ୍କର କଥା ଶୁଣି ଚାଲିଗଲେ, ଆଉ ଦେଖ, ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ, ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ, ଶେଷରେ ସେଇ ସ୍ଥାନ ଉପରେ ସ୍ଥଗିତ ହେଲା। 10 ପଦ, ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ପ୍ରକୃତରେ ଏମାନେ ଯେଉଁ ମହାନନ୍ଦରେ ଅତିଶୟ ଆନନ୍ଦିତ ହଉଛନ୍ତି, କଣ ତାରାକୁ ସେମାନେ ପ୍ରଥମ ଥର ଦେଖୁଛନ୍ତି? ନାଇଁ। ଯେହେତୁ ସେମାନେ ତାରାକୁ ହରେଇଲେ, ସେମାନେ ତାରାକୁ ଅନୁଗମନ କରିବା ପରିବର୍ତ୍ତେ ସେମାନେ ରାଜପ୍ରସାଦରେ ପ୍ରବେଶ କରିଥିଲେ, ତ ସେମାନେ ଆଉ ଆଶା କରୁନଥିଲେ କି ସେମାନେ ଆଉ ଥରେ ସେ ତାରାକୁ ଦେଖିପାରିବେ। କିନ୍ତୁ ପ୍ରଭୁ ସେମାନଙ୍କୁ ଅନୁଗ୍ରହ କଲେ, ସେଥିପାଇଁ ସେମାନେ ପୁନର୍ବାର ସେ ତାରାକୁ ଦେଖି ପାରୁଛନ୍ତି। ସେମାନେ ବହୁତ ଖୁସି ହଉଛନ୍ତି। ବର୍ତ୍ତମାନ ସେମାନଙ୍କ ହୃଦୟର ସଂକଳ୍ପ ଭାଙ୍ଗି ଯାଇଛି। ବର୍ତ୍ତମାନ ସେମାନେ ତାରାକୁ ଦେଖିକି ଯାଉଛନ୍ତି, ଆଉ ତାରା ଗୁହାଳ ଘର ଉପରେ ରହୁଛି। ସେତେବେଳକୁ ସେମାନେ ସିଧାସଳଖ ଗୁହାଳ ଘର ଭିତରେ ପ୍ରବେଶ କରୁଛନ୍ତି। ଆଉ ଯୋଉ ଶିଶୁ ସେଠି ଜନ୍ମ ହେଇଛନ୍ତି, ସେ ଶିଶୁ କେତେ ଦୟନୀୟ ଭାବରେ ଜନ୍ମ ହେଇଛନ୍ତି। ତାଙ୍କ ପାଖରେ କେହି ଲୋକ ନାହାନ୍ତି ଜନ୍ମ ହେବା ପାଇଁ, ମାନେ କୌଣସି ଘର ତାଙ୍କୁ ମିଳିନି, ସେ ଗୋଟେ ଗୁହାଳ ଘରେ ଜନ୍ମ ହେଇଛନ୍ତି। କିନ୍ତୁ ସେଇ ପଣ୍ଡିତ ମାନେ କେବଳ ସେଇ ବିଷୟକୁ ଦେଖୁନାହାନ୍ତି। ସିଧାସଳଖ ସେମାନେ ତାଙ୍କୁ ମୁଣ୍ଡିଆ ମାରି ତାଙ୍କୁ ଆଣିଥିବା ଉପହାରକୁ ସେମାନେ ଦଉଛନ୍ତି। ହଁ, ସେମାନେ ବର୍ତ୍ତମାନ ବାକ୍ୟକୁ ବିଶ୍ୱାସ କରୁଛନ୍ତି, ତାଙ୍କ ଆଖିକୁ ବିଶ୍ୱାସ କରୁନାହାନ୍ତି। ହଁ, ଆମେ ଦେଖିପାରୁଛୁ କି ପଣ୍ଡିତ ମାନଙ୍କ ହୃଦୟରେ ପ୍ରକୃତରେ ମିଥ୍ୟା ବାକ୍ୟ କଣ ଥିଲା, ଯୋଉଟା କି ଶୈତାନ ରୋପଣ କରିଥିଲା? ସେଟା ହଉଛି ଚିନ୍ତାଧାରା, ନାଇଁ, ଏଇ ଯୋଉ ତାରା ଅଛି, ନିଶ୍ଚିତ ଭାବରେ ରାଜା ମାନଙ୍କ ରାଜା ପ୍ରକୃତରେ ରାଜା ପ୍ରସାଦରେ ଜନ୍ମଗ୍ରହଣ କରିଥିବେ। ସେଟା ତାଙ୍କର ଚିନ୍ତା ଥିଲା। ପ୍ରକୃତରେ ଯେତେବେଳେ ଆମେ ଦେଖୁଛୁ, ରାଜା ମାନଙ୍କ ରାଜା ଯୀଶୁ ଖ୍ରୀଷ୍ଟ ସେ କୋଉଠି ଜନ୍ମଗ୍ରହଣ କରିଛନ୍ତି? ରାଜପ୍ରସାଦରେ ନୁହେଁ, କିନ୍ତୁ ଗୁହାଳ ଘରେ। ଆଉ ଏଇ ପ୍ରକାର ବିଷ ମଣିଷର ଚିନ୍ତା ଅନୁସାରେ ନାହିଁ, ଚିନ୍ତାର ବିପରୀତ ପ୍ରକୃତରେ। ଯଦି ଆପଣ ଯିଶାଇୟ 55ର 8 ପଦକୁ ଦେଖିବେ, ସେ ଜାଗାରେ ପରମେଶ୍ୱର କହୁ, ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କର ସଂକଳ୍ପ ପରି ନୁହେଁ କିମ୍ବା ଆମର ମାର୍ଗ ସକଳ ତୁମମାନଙ୍କର ମାର୍ଗ ପରି ନୁହେଁ। ପରମେଶ୍ୱର କାହିଁକି ସେ ପ୍ରକାର କହୁଛନ୍ତି? ଯେହେତୁ ସଦାପ୍ରଭୁ କହନ୍ତି। କଣ ପାଇଁ ସଦାପ୍ରଭୁ କହନ୍ତି? ଯେହେତୁ ବୋଲି କାହିଁକି ପ୍ରକୃତରେ ସେଠି ଲେଖାଗଲା? ଯଦି ଆପଣ ଯିଶାଇୟ 55ର 7 ପଦକୁ ଦେଖିବେ, ସେ ଜାଗାରେ ପ୍ରଭୁ କହୁଛନ୍ତି, ସଦାପ୍ରଭୁ କହନ୍ତି, ଦୁଷ୍ଟ ଆପଣା ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁ ପ୍ରତି ଫେରୁ, ଆଉ ସେ ତାହାଙ୍କୁ ଦୟା କରିବେ। ସେ ଆମମାନଙ୍କ ପରମେଶ୍ୱର ପ୍ରତି ଫେରୁ, ସେ ବହୁଳ ରୂପରେ କ୍ଷମା କରିବେ। କଣ ପାଇଁ? ଦୁଷ୍ଟ କେତେବେଳେ ପ୍ରକୃତରେ କ୍ଷମା ପାଇବ ଆଉ ସେ ଦୟା ପାଇବ? ପ୍ରଥମେ ସେ ନିଜର ରାସ୍ତାରୁ ଆଉ ନିଜର ସଂକଳ୍ପରୁ ଫେରିବାକୁ ପ୍ରଭୁ କହୁଛନ୍ତି। କଣ ପାଇଁ? 8 ପଦରେ, ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କର ସଂକଳ୍ପ ପରି ନୁହେଁ। ପଣ୍ଡିତ ମାନଙ୍କର ସଂକଳ୍ପରେ ରାଜାମାନଙ୍କ ରାଜା ରାଜା ଘରେ ଜନ୍ମଗ୍ରହଣ କରିଛନ୍ତି, ସେଥିପାଇଁ ସେମାନେ ସଂକଳ୍ପର ଅନୁଗମନ କରିଛନ୍ତି। ଯଦି ସେମାନେ ତାରାର ଅନୁଗମନ କରିଥାନ୍ତେ ଆରମ୍ଭରୁ, ତାହେଲେ ସିଧାସଳଖ ସେମାନେ ଗୁହାଳ ଘରେ ପହଞ୍ଚିଥାନ୍ତେ। କିନ୍ତୁ ସେମାନେ ଯେହେତୁ ସଂକଳ୍ପ ତାଙ୍କ ପାଖରେ ଥିଲା, ସେ ସଂକଳ୍ପ କିଏ ଦେଇଥିଲା? ଶୈତାନ ଦେଇଥିଲା। ଯେମିତି ଇସ୍କାରିୟତ ଯିହୁଦାର ହୃଦୟରେ ସଂକଳ୍ପ ଦେଇଥିଲା। ହଁ, ପ୍ରକୃତରେ ଯେତେବେଳେ ଆମେ ବାଇବଲକୁ ଦେଖୁଛୁ, ଆଦମ ହବାଙ୍କର କାହାଣୀରେ ମଧ୍ୟ ପରମେଶ୍ୱର କହିଥିଲେ, ସତ୍ସତ୍ ଜ୍ଞାନ ବୃକ୍ଷର, ଜ୍ଞାନଦାୟକ ବୃକ୍ଷର ଫଳକୁ ଭୋଜନ କଲେ ନିତାନ୍ତ ମରିବ। ତ ଈଶ୍ୱରଙ୍କର ବାକ୍ୟରେ ଦେଖିଲେ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ହଉଛି ବିଷ ଫଳ ପ୍ରକୃତରେ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ପରମେଶ୍ୱରଙ୍କର, ମାନେ ଯେତେବେଳକୁ ଶୈତାନର ସ୍ୱର ଶୁଣୁଛି ହବା, ଶୈତାନର ସ୍ୱର ଶୁଣିଲା ପରେ ସେ କେମିତି ଦେଖୁଛି? ଚାଲନ୍ତୁ ଆମେ ପଢିଦେବା। ଆଦି ପୁସ୍ତକ 3 ପର୍ବ, 3 ପର୍ବ ଯଦି ଆପଣ ମାନେ 6 ପଦକୁ ଦେଖିବେ, ଏଥିରେ ନାରୀ ସେଇ ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀଙ୍କୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ଏଥିରେ ନାରୀ ସେ ବୃକ୍ଷକୁ କେମିତି ଦେଖୁଛନ୍ତି? ସୁଖାଦ୍ୟର ଉତ୍ପାଦକ, ଟେଷ୍ଟି ଫଳ, ବେଶୀ ସ୍ୱାଦିଷ୍ଟ ଫଳ, ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ, ନୟନର ଲୋଭଜନକ। ହଁ, ଯଦି ସେ ଜାଗାରେ ଆଇସ୍କ୍ରିମ ଅଛି, ବହୁତ ସୁନ୍ଦର ଚକୋଲେଟ ର ଆଇସ୍କ୍ରିମ ଅଛି, କଫି ଚକୋଲେଟ ବହୁତ ବଢିଆ, ନହେଲେ ସେଠି ଷ୍ଟ୍ରବେରୀ ଫ୍ଲେଭର ଆଇସ୍କ୍ରିମ ଅଛି, ପୁରା ତାର ମୂଲ୍ୟ 200 ଟଙ୍କା, ସେ ଜଣେ ଜଣେ ଆପଣଙ୍କୁ ଦଉଛନ୍ତି, ଲୋକମାନେ ଏନ୍ଜୟ କରୁଛନ୍ତି ଆଇସ୍କ୍ରିମ ଖାଇକି। ଯଦି ଧୀରେ ଗୋଟେ ଲୋକ ଆପଣଙ୍କୁ କହିବ, କିଏ ଲୋକ ନାହିଁ, ଆପଣଙ୍କ ବାପା ନହେଲେ ଭାଇ ନହେଲେ ସ୍ୱାମୀ କିମ୍ବା ସ୍ତ୍ରୀ, ପାଖ ଲୋକ, ଏ ଆଇସ୍କ୍ରିମରେ ବିଷ ମିଶିଛି, ଖାଉନି ବୋଲି, ତାହେଲେ ଆପଣଙ୍କୁ କଣ ଲୋଭ ଲାଗିବ? କେତେ ମିଠା ଲାଗୁଥା ମିଠା ଲାଗୁଥିବ, ମୁଁ ଚାଖିବି? ନାହିଁ, ଆରେ ଭାଇ, ଏଇଟା ବିଷ, ମୁଁ ଖାଇଲେ ମରିବି। କିନ୍ତୁ ହବାକୁ ଦେଖନ୍ତୁ, ନୟନର ଲୋଭଜନକ, ଜ୍ଞାନ ଦେବ ନିମିତ୍ତ ବାଞ୍ଛନୀୟ ଦେଖି ସେ ଫଳ ତୋଳିକି ଖାଉଛି। ସେ ବର୍ତ୍ତମାନ ଦେଖୁଛନ୍ତି। ସେ କୋଉ ଦ୍ଵାରା ଦେଖୁଛନ୍ତି? କାହା ଦ୍ଵାରା ଦେଖୁଛନ୍ତି? ଈଶ୍ୱରଙ୍କର ବାକ୍ୟ ଦ୍ଵାରା ନା ଶୈତାନ କହିଥିବା ଚିନ୍ତା ଦ୍ଵାରା? ଆପଣମାନେ କ୍ଲିୟରଲି ଦେଖିପାରିବେ, ଶୈତାନ ଦେଇଥିବା ଚିନ୍ତା ଦ୍ଵାରା। ନାଇଁ, ତୁ ଏ ଫଳ ଖାଇଲେ ତୁ ମରିବୁନି, ତୋର ଆଖି ଖୋଲିବ, ପରମେଶ୍ୱରଙ୍କ ପରି ଭଲ ମନ୍ଦର ଜ୍ଞାନ ପାଇବୁ। ଆମେ ଦେଖିପାରୁଛୁ, ଏ ଜାଗାରେ ମଧ୍ୟ ଏ ପଣ୍ଡିତ ମାନଙ୍କ ହୃଦୟରେ ମଧ୍ୟ ଶୈତାନ ଚିନ୍ତା ଦେଇଥିଲା। ମୁଁ ଯଦି ଆଉ ଗୋଟେ ଷ୍ଟୋରି ଆପଣମାନଙ୍କୁ କହିବି ଆଜି, ଯଦି ଆପଣ ଯୋହନ 11 ପର୍ବକୁ ଦେଖିବେ, ଏଇଟା ବହୁତ ଫେମସ ଷ୍ଟୋରି ଲାଜାରଙ୍କ ବିଷୟରେ। ଯେତେବେଳକୁ ଲାଜାରଙ୍କର ଦେହ ପୀଡ଼ିତ ହେଲା, ସେ ସମୟରେ ତାଙ୍କ ଦୁଇ ଭଉଣୀ ଥିଲେ, ମାର୍ଥା, ମରିୟମ। ସେମାନେ ସିଧାସଳଖ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଖବର ପଠାଉଛନ୍ତି। ସେମାନେ କହୁଛନ୍ତି, ତୁମେ ଯାହାକୁ ସ୍ନେହ କରୁଛ, ସେଇ ଲାଜାରଙ୍କର ଦେହ ଖରାପ ଅଛି। ତ ପ୍ରକୃତରେ ଯୀଶୁ ତାଙ୍କୁ ପ୍ରତ୍ୟୁତ୍ତରରେ କହିଲେ, ଏଇ ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ବରଂ ଈଶ୍ୱରଙ୍କ ଗୌରବ ନିମନ୍ତେ, ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବାନ୍ୱିତ ହେବେ। ଯୋହନ 11ର 4 ପଦରେ। ହଁ, ଏଇ ଖବର ପାଇଲା ପରେ ଏ ଦୁଇ ଭଉଣୀ ବହୁତ ଆଶ୍ୱାସ ପାଇଥିବେ, ଆଶ୍ୱାସନା ପାଇଥିବେ। ହଁ, ନିଶ୍ଚିତ ଭାବରେ ସାନ୍ତ୍ୱନା ବି ପାଇଥିବେ। ହଁ, ପ୍ରଭୁ ଯୀଶୁ କହିଲେ କି ଭାଇ ମରିବନି, କିଛି ହବନି। କି ସେମାନେ ଯେତେବେଳେ ଦେଖୁଛନ୍ତି ଦିନକୁ ଦିନ ବା ସମୟାନୁକ୍ରମେ ଭାଇ ଭଲ ହେବା ପରିବର୍ତ୍ତେ ସିରିୟସ ହେଇ ହେଇ ଯାଉଛି, ସେତେବେଳକୁ ଚିନ୍ତା କଣ ଥିବ? ନାଇଁ, ଭଲ ହବ ନା କଣ, ମରିଯିବ ନା କଣ? ସେତେବେଳକୁ ଭଉଣୀ ମାନେ ପରସ୍ପରକୁ ସାନ୍ତ୍ୱନା, ନାଇଁ ନାଇଁ, ଯୀଶୁ କଣ କହିଲେ? ତୁ କଣ ଯୀଶୁଙ୍କ କଥା ବିଶ୍ୱାସ କରୁନୁ? ଯୀଶୁ ପରା କହିଲେ କିଛି ହବନି, ଏ ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, କିଛି ହବନି, କିଛି ହବନି, ଈଶ୍ୱରଙ୍କ ଗୌରବ ନିମନ୍ତେ। କିନ୍ତୁ କଣ ହେଲା? ଲାଜାର ମରିଗଲା। ଯେତେବେଳେ ଲାଜାର ମରିଗଲା, ସେ ସମୟରେ ଦୁଇ ଭଉଣୀ ମାନେ କଣ କଲେ? ତାକୁ ସମାଧି ଭିତରେ ରଖିଲେ। ସମାଧି ଭିତରେ ରଖିଲେ। ସେତେବେଳକୁ ଯୀଶୁଖ୍ରୀଷ୍ଟ ଯାଉଛନ୍ତି। ଯୀଶୁଖ୍ରୀଷ୍ଟ କାହିଁକି ଯାଉଛନ୍ତି? ଲାଜାରଙ୍କୁ ଉଠେଇବା ପାଇଁ ଯାଉଛନ୍ତି। ଯୀଶୁଖ୍ରୀଷ୍ଟ ଜାଣିଛନ୍ତି ସେ ମରିଯାଇଛନ୍ତି। କିନ୍ତୁ ଯୋଉ ସମୟରେ ଯୀଶୁଖ୍ରୀଷ୍ଟ ପହଞ୍ଚିଲେ, ଯୋହନ 11 ପର୍ବର ଯଦି 21 ପଦକୁ ଦେଖିବେ, ମାର୍ଥା ଯୀଶୁଙ୍କୁ କହିଲେ, "ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋର ଭାଇ ମରିନଥାନ୍ତା।" ଯଦିଓ ଯୀଶୁ ଯାଇଛନ୍ତି ମଲା ଲାଜାରଙ୍କୁ ଉଠେଇବା ପାଇଁ, ହଁ, ସେ ସକ୍ଷମ ଅଟନ୍ତି ମୃତ ବ୍ୟକ୍ତିଙ୍କୁ ଉଠେଇବା ପାଇଁ, କିନ୍ତୁ ମାର୍ଥା ମରିୟମଙ୍କ ହୃଦୟରେ ଯଦି ଆପଣ ଦେଖିବେ, ଝାଙ୍କିକି ଦେଖିବେ ତାଙ୍କର ବାକ୍ୟରେ, ତ କଣ ପାଇବେ? ଯଦି ଆପଣ ଥାନ୍ତେ, ତାହେଲେ ଆମର ମୋ ଭାଇ ମରିନଥାନ୍ତା। ତା ଅର୍ଥ କେତେବେଳେ? ମରିବା ପୂର୍ବରୁ ଯଦି ଆପଣ ଆସିଥାନ୍ତେ, ତାହେଲେ ପ୍ରାର୍ଥନା କରିକି ତାକୁ ଭଲ କରିଦେଇଥାନ୍ତେ। ବର୍ତ୍ତମାନ ସେ ମରିଗଲାଣି, ଏବେ କିଛି କରିପାରିବେ ନାହିଁ। ତାହେଲେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯୀଶୁ ଖ୍ରୀଷ୍ଟ ଯିଏକି ମଲା ଲୋକକୁ ଉଠେଇ ପାରିବେ, ଇଏ ସତ୍ୟ ଯୀଶୁ ଖ୍ରୀଷ୍ଟ। କିନ୍ତୁ ମିଥ୍ୟା ଯୀଶୁ ଖ୍ରୀଷ୍ଟ ଅଛନ୍ତି ମାର୍ଥା ମରିୟମଙ୍କର ହୃଦୟରେ। ଶୈତାନ ଆଙ୍କି ଦେଇଛି। କଣ ବି ଶୈତାନ ତାଙ୍କୁ ଚିନ୍ତା ଦଉଛି? ଯଦି ଯୀଶୁ ଖ୍ରୀଷ୍ଟ ସେତେବେଳେ ଆସିଥାନ୍ତେ ମରିବା ପୂର୍ବରୁ, ତାହେଲେ ହୁଏତ ଭାଇକୁ ବଞ୍ଚେଇ ପାରିଥାନ୍ତେ। କିନ୍ତୁ ଏବେ ସରିଗଲା, ଏବେ କିଛି ହେଇପାରିବ ନାହିଁ। 23 ପଦ ଦେଖନ୍ତୁ। ଯୀଶୁ ତାଙ୍କୁ କହିଲେ, "ତୁମ ଭାଇ ପୁଣି ଥରେ ଉଠିବ।" ଏମିତି ଲେଖା ହେଇଛି ଆପଣଙ୍କ ବାଇବଲରେ। ହଁ, ଯୀଶୁ ତାଙ୍କୁ କହିଲେ, "ତୁମ ଭାଇ ପୁଣି ଥରେ ଉଠିବ।" 24 ଦେଖନ୍ତୁ। ମାର୍ଥା ତାଙ୍କୁ କହିଲେ, "ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ।" ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ। ତା ଅର୍ଥ ବାକ୍ୟ ଭଲ ଜାଣିଛନ୍ତି ସେମାନେ। ସାଧାରଣ ଲୋକ ନାହାନ୍ତି, ବହୁତ ବାକ୍ୟ ଶୁଣିବା ଲୋକମାନେ ଏମାନେ। ସେଥିପାଇଁ ସେମାନେ ଜାଣିଛନ୍ତି ଯେ ପୁନରୁତ୍ଥାନ ସମୟରେ ଲୋକମାନେ, ମୃତ ଲୋକମାନେ ଉଠିବେ। ଏଟା ମନେ ରଖିଛନ୍ତି। ତ ସେମାନଙ୍କର ଯେତେବେଳେ ଯୀଶୁ କହୁଛନ୍ତି, "ତୁମ ଭାଇ ପୁଣି ଥରେ ଉଠିବ", ଯୀଶୁ ବର୍ତ୍ତମାନ ଉଠିବା ବିଷୟରେ କହୁଛନ୍ତି। ସେଠି ପୁନରୁତ୍ଥାନ ସମୟ ବିଷୟରେ ସେ କହୁନାହାନ୍ତି। କିନ୍ତୁ ସେମାନେ କେବେ ଗ୍ରହଣ କରିନାହାନ୍ତି। ଯଦି ଗ୍ରହଣ କରିଥାନ୍ତେ, "ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ତୁମ ବାକ୍ୟରେ ଶକ୍ତି ଅଛି, ତୁମର ବାକ୍ୟ କେବେ ମିଥ୍ୟା ନାହିଁ, ଧନ୍ୟବାଦ ଯୀଶୁ" କହିପାରିଥାନ୍ତେ। ସେମାନେ କଣ କହୁଛନ୍ତି କି ଶେଷ ଦିନରେ ପୁନରୁତ୍ଥାନ ସମୟରେ ସେ ଉଠିବ, ଏଇଟା ଆମେ ଜାଣିଛୁ। ଜାଣିଛୁ ମାନେ ଜାଣିଛନ୍ତି ବାକ୍ୟ, କିନ୍ତୁ ତାଙ୍କ ହୃଦୟରେ ବର୍ତ୍ତମାନ କଣ ଅଛି? ଦୁଃଖ, କଷ୍ଟ ଆଉ ମାନେ ଅନ୍ଧକାର ଅଛି। ଦୁଃଖ, କଷ୍ଟ, ଅନ୍ଧକାର ହଉଛି ଶୈତାନ। ଖୁସି, ଆଶା, ଆନନ୍ଦ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯଦି ଆପଣଙ୍କ ହୃଦୟରେ ଖୁସି, ଆଶା, ଆନନ୍ଦ ଅଛି, ତାହେଲେ ଯୀଶୁ ଅଛନ୍ତି। ଚିନ୍ତା, ଦୁଃଖ, କଷ୍ଟ ଅଛି, ତାହେଲେ ଶୈତାନ ଅଛି। ସେତେବେଳକୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଦେଖୁଛନ୍ତି, ତାଙ୍କେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, ଯୀଶୁଙ୍କ କଥାକୁ ଗ୍ରହଣ କରିପାରୁନାହାନ୍ତି। ଯେମିତିକି ଆପଣ ଦେଖୁଛନ୍ତି, ଏ କପରେ ଯଦି ପାଣି ଅଛି, ତାହେଲେ ଏଠି କେବେ ସରବତ ରହିପାରିବନି। ଯଦି ଢାଳିବା, ତାହା ଉଛୁଳି ତଳେ ପଡିଯିବ। ଆମ ହୃଦୟ ମଧ୍ୟ ଗୋଟେ ପାତ୍ର। ଯଦି ଆମର ନିଜର ବୁଦ୍ଧି, ନିଜର ଚିନ୍ତାଧାରା ଅଛି, ପ୍ରଭୁଙ୍କର ଜୀବନ୍ତ ବାକ୍ୟ କେବେ ପ୍ରବେଶ କରିପାରିବ ନାହିଁ। ଯଦି ଯୀଶୁଙ୍କର ବାକ୍ୟ ଯଦି ପ୍ରବେଶ କରିବ, ତାହେଲେ ସେ ଲୋକ ଖୁସି ହେଇପାରିବ, ଆଶାବାଦ ହେଲା, ଯାହା ହଉ, ମୋ ଭାଇ ପୁଣି ଥରେ ଉଠିବେ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, କେତେ ବଡ ବିଷୟ ଆମ ପାଇଁ ଏଇଟା, ହଁ, କେତେ ବଢିଆ ବିଷୟ ପ୍ରଭୁ, ଧନ୍ୟବାଦ ଯୀଶୁ। ସେମାନେ ବିଶ୍ୱାସ କରୁନାହାନ୍ତି। ଯୀଶୁ ତାଙ୍କୁ ପଚାରୁଛନ୍ତି। ଆପଣ ଦେଖନ୍ତୁ 25 ପଦରେ, ଯୀଶୁ ତାଙ୍କୁ କହିଲେ, "ମୁଁ ପୁନରୁତ୍ଥାନ ଓ ଜୀବନ। ଯିଏ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ସେ କଦାପି କେବେ ମରିବ ନାହିଁ। ଏହା କଣ ବିଶ୍ୱାସ କରୁଅଛ? ଏହା କଣ ବିଶ୍ୱାସ କରୁଅଛ?" ଯୀଶୁ ଦେଖୁଛନ୍ତି ସେମାନେ ବିଶ୍ୱାସ କରୁନାହାନ୍ତି। ସେମାନେ କହିବା ଦରକାର, "ହଁ ପ୍ରଭୁ, ଆମେ କେମିତି ବିଶ୍ୱାସ କରିବୁ? ଆପଣ କହିଲେ ଏଗୁଡା ମୃତ୍ୟୁ ନିମନ୍ତେ ନୁହେଁ, କିନ୍ତୁ ଆମେ ଆଶା କଲୁ ମୋ ଭାଇ ବଞ୍ଚିବ, କିନ୍ତୁ ସେ ମରିଗଲେ। ଯେହେତୁ ପ୍ରଭୁ ଆମ ଭାଇ ମରିଗଲେ, ସେଥିପାଇଁ ଆମେ ବିଶ୍ୱାସ କରୁନୁ, କରିପାରୁନୁ।" କହିପାରିଥାନ୍ତେ। କିନ୍ତୁ ସେମାନେ କଣ ଉତ୍ତର ଦଉଛନ୍ତି? 27 ପଦରେ ଦେଖନ୍ତୁ। ସେ ତାହାଙ୍କୁ କହିଲେ, "ହଁ ପ୍ରଭୁ, ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା, ଆପଣ ଯେ ସେ ପ୍ରଭୁ, ସେଇ ପ୍ରଭୁ, ସେଇ ଖ୍ରୀଷ୍ଟ, ଏହା ମୋର ବିଶ୍ୱାସ, ଏହା ମୋର ବିଶ୍ୱାସ" ବୋଲି ସେମାନେ କହୁଛନ୍ତି। ଯାହାର ବିଶ୍ୱାସ ନାହିଁ, ସେ ଯଦି ଜାଣିବ ମୋର ବିଶ୍ୱାସ ନାହିଁ, ଯଦି ତାଙ୍କୁ ପଚରାଯିବ କି ତମର ବିଶ୍ୱାସ ଅଛି? ନାଇଁ, ମୋ ପାଖରେ ବିଶ୍ୱାସ ନାହିଁ, ତାହେଲେ କେତେ ସହଜ। କିନ୍ତୁ ଯାହା ପାଖରେ ବିଶ୍ୱାସ ନାହିଁ, କିନ୍ତୁ ସେ ଭାବୁଛି ମୋ ପାଖରେ ବିଶ୍ୱାସ ଅଛି, ତାହେଲେ ତାଙ୍କୁ କେମିତି ଆମେ କହିବା ଯେ ପ୍ରମାଣ ଦେବାଟା ବଡ କଷ୍ଟକର ବିଷୟ। ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନଙ୍କୁ ଜଣେଇବା ତମର ବିଶ୍ୱାସ ନାହିଁ, ବଡ କଷ୍ଟକର ବିଷୟ, କାରଣ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି। ପ୍ରକୃତ ଯୀଶୁ କିଏ? ଏଠି ପ୍ରକୃତ ଯୀଶୁ ଅଛନ୍ତି, ମିଥ୍ୟା ଯୀଶୁ ଅଛନ୍ତି। ପ୍ରକୃତ ଯୀଶୁ କିଏ? ଯିଏକି ମଲା ଲାଜାରକୁ ଉଠେଇ ପାରେ। ମିଥ୍ୟା ଯୀଶୁ କିଏ? ଶୈତାନ ଆଙ୍କି ଦେଇଛି। ଯେମିତି ହବାର ହୃଦୟରେ ଶୈତାନ ଆଙ୍କି ଦେଲା, ଫଳ ଖାଇଲେ ତୁ ମରିବୁ ନାହିଁ, ଫଳ ଖାଇଲେ ଟେଷ୍ଟି ଲାଗିବ, ଫଳ ଖାଇଲେ ବହୁତ ସ୍ୱାଦ ଲାଗିବ, ଫଳ ଖାଇଲେ ତୁ ଜ୍ଞାନୀ ହବୁ। ସେଥିପାଇଁ ସେ ଫଳ ତୋଳିକି ଖାଇଲେ। ସେମିତି ବର୍ତ୍ତମାନ ଶୈତାନ ଚିନ୍ତା ଦେଇଛି ଯେ ଏବେ ତୋର ଭାଇ ଆଉ ଉଠି ପାରିବନି, ସେ ମରିଗଲାଣି। ଚାଲନ୍ତୁ ଦେଖିବା 39 ପଦରେ। ଯୀଶୁ କହିଲେ, ଏଇ ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କର ଭଗ୍ନୀ ମାର୍ଥା ତାଙ୍କୁ କହିଲେ, ପ୍ରଭୁ, ସେ ବାସିଗଲାଣି, କାରଣ ସେ 4 ଦିନ ହେଲା ମଲାଣି। ଯୀଶୁ କହିଲେ, ସେଇ ଏହି ପଥର ଘୁଞ୍ଚାଇ ଦିଅ। ଯୀଶୁ କାହିଁକି କହିଲେ? ଲାଜାରକୁ ଉଠେଇବା ପାଇଁ। କିନ୍ତୁ ମୃତ ବ୍ୟକ୍ତିଙ୍କର ଭଗ୍ନୀ ମାର୍ଥା, ସେ କଣ କହୁଛନ୍ତି? ପ୍ରଭୁ, ସେ ବାସିଗଲାଣି। ବାସିଗଲାଣି ମାନେ ସେ 4 ଦିନ ହେଲାଣି ମଲାଣି। ବାସିଗଲାଣି ମାନେ ସେ ପଚିଗଲାଣି, ସେ ଗନ୍ଧି ଗଲାଣି। ଯଦି ଟିକେ ତାଜା ଡେଡ୍ ବଡି ହେଇଥିଲା କେଜାଣି, ସେ ମରିକି 4 ଦିନ ହେଲାଣି, ସେ ଗନ୍ଧି ଗଲାଣି, ଏବେ ହେଇପାରିବ ନାହିଁ। ନାଇଁ ନାଇଁ, ହେଇପାର। ଯୀଶୁ କହିଲେ, ଘୁଞ୍ଚେଇ ଦିଅ। ନାଇଁ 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 ନାଇଁ, ହେଇପାରିବ ନାହିଁ। ଆଜି ପ୍ରଭୁଙ୍କ କାର୍ଯ୍ୟକୁ ବାଧା କିଏ ଦଉଛି? ସେ ପ୍ରକୃତରେ ବିଶ୍ୱାସ କରୁଛି? ନାଇଁ, ଏଇଟା ହଉଛି ମିଥ୍ୟା ବିଶ୍ୱାସ। ସେମାନେ ଯୀଶୁଙ୍କୁ ଜାଣିନାହାନ୍ତି। ସେମାନେ ଯୀଶୁଙ୍କୁ ଜାଣିଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ଖୁସି ଅଛନ୍ତି। ପ୍ରଭୁ ଯୀଶୁଙ୍କର ବାକ୍ୟରେ ପାୱାର ନାହିଁ? ପାୱାର ଅଛି, କିନ୍ତୁ ତାଙ୍କ ହୃଦୟରେ ଯୀଶୁଙ୍କ ବାକ୍ୟରେ ଶକ୍ତି ସେମାନେ ଅନୁଭବ କରୁଛନ୍ତି? ନାଇଁ। ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନେ ପରିତ୍ରାଣକର୍ତ୍ତା, ଯିଏକି ପରିତ୍ରାଣ ଦେବା ପାଇଁ ଆସିଲେ, ଯିଏକି ପରିତ୍ରାଣ ସାଧନ କରିସାରି ଅଛନ୍ତି। ହଁ, ଯଦି ମଣିଷ ଯଦି ପ୍ରକୃତରେ କିଛି କରିବାର ଥିଲା ପରିତ୍ରାଣ ପାଇବା ପାଇଁ, ସେ ଯଦି କରିପାରିଲାନି, ତାହେଲେ ଆମେ ବୁଝିବା। କିନ୍ତୁ ଆଜି ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ପରିତ୍ରାଣ ଦେବାର ଯୋଜନା ପରମେଶ୍ୱର କରିଛନ୍ତି। ଆଉ ଏବ୍ରୀ 10 ପର୍ବ 14 ପଦରେ, କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ଵାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ପିତା ପରମେଶ୍ୱର ଏକ ବଳି ହଉଛନ୍ତି ଯୀଶୁ ଖ୍ରୀଷ୍ଟ କୁ ବଳି ଦେଇ ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ବା ଆମ ମାନଙ୍କୁ ଆମର ପାପରୁ ପବିତ୍ର କରିବା ପାଇଁ ସେ ଜଗତକୁ ଯେହେତୁ ଆସିଥିଲେ, ଚିରକାଳ ପାଇଁ ସିଦ୍ଧ କରିଛନ୍ତି। ସେ ସିଦ୍ଧ କରିଅଛନ୍ତି। ଯଦିଓ ପରମେଶ୍ୱର ସିଦ୍ଧ କରିଅଛନ୍ତି, ଆଜି କେତେ ଲୋକମାନେ ସିଦ୍ଧ ଅଟନ୍ତି? ଯଦି ନାହାନ୍ତି, ତାହେଲେ କାହିଁକି ନାହାନ୍ତି? ପରମେଶ୍ୱରଙ୍କ ବାକ୍ୟରେ ଶକ୍ତି ନାହିଁ, ପରମେଶ୍ୱର ସିଦ୍ଧ କରିନାହାନ୍ତି, ସେଥିପାଇଁ ସିଦ୍ଧ ନାହାନ୍ତି, ନା ସେମାନେ ପରମେଶ୍ୱରଙ୍କର ସତ୍ୟ ବାକ୍ୟ ପରିବର୍ତ୍ତେ ନିଜ ହୃଦୟ ଭିତରେ ଶୈତାନ ଦେଇଥିବା ଚିନ୍ତାକୁ ବେଶୀ ଗୁରୁତ୍ୱ ଦଉଛନ୍ତି ସେଥିପାଇଁ? ସେଥିରେ ମୁଁ ଆଜି କହିବା ପାଇଁ ଚାହୁଁଛି, ଯୋହନ 11 ପର୍ବରେ ମଧ୍ୟ ଯଦିଓ ସେମାନେ ଯୀଶୁଙ୍କୁ ଉତ୍ତର ଦଉଛନ୍ତି, ମୁଁ ଆଜି ପଢିଲି ଲାଷ୍ଟରେ 39 ପଦ, କିନ୍ତୁ 27 ପଦ ହଉଛି ମାର୍ଥାଙ୍କର ଆନ୍ସାର। ମୁଁ ବିଶ୍ୱାସ କରୁଛି, ମୁଁ ବିଶ୍ୱାସ କରୁଛି। କିନ୍ତୁ ପ୍ରକୃତରେ ଯେତେବେଳକୁ ତାକୁ ଯୀଶୁ କୁହନ୍ତି, ପଥର ଘୁଞ୍ଚେଇ ଦିଅ, ନାଇଁ, ଯୀଶୁ ବେଶୀ ହେଇଗଲାଣି, ଏବେ ଆଉ ହେଇପାରିବନି, ସେ ପଚିଗଲାଣି, ସେ ଗନ୍ଧିଗଲାଣି, ହେଇପାରିବନି, ହେଇପାରିବନି। ଏଇଟା କଣ ବିଶ୍ୱାସ? ଆଜି ଯଦି ଆପଣ ଦେଖିବେ ଯୋହନ 8 ପର୍ବ, ଯୋହନ 8 ପର୍ବ 30 31 ମୁଁ ପଢି ଦଉଛି। ଯୋହନ 8 ପର୍ବ 30 31 ଦେଖନ୍ତୁ। ସେ ଏଇ ସମସ୍ତ କଥା କହନ୍ତେ ଅନେକ ତାହାଙ୍କ ଠାରେ ବିଶ୍ୱାସ କଲେ। ଅନେକ ତାହାଙ୍କ ଠାରେ ବିଶ୍ୱାସ କଲେ। ଯୀଶୁଙ୍କର କଥା ଶୁଣି ଅନେକ ବିଶ୍ୱାସ କଲେ। 31 ପଦ, ଅତଏବ ଯୀଶୁ ତାଙ୍କୁ ବିଶ୍ୱାସ କରିଥିବା ଯିହୁଦୀ ମାନଙ୍କୁ କହିଲେ, ତାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀ ମାନଙ୍କୁ କହିଲେ, ଯଦି ତୁମେ ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମମାନେ ମୋର ପ୍ରକୃତରେ ଶିଷ୍ୟ ହବ। ପ୍ରକୃତରେ ଶିଷ୍ୟ ଏବେ ହେଇନ ତମେ, ଯଦିଓ ବିଶ୍ୱାସ କରୁଛ। କିନ୍ତୁ ତୁମେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତାହେଲେ ତୁମେ ମୋର ପ୍ରକୃତରେ ଶିଷ୍ୟ ହେବ। 32 ପଦ ଦେଖନ୍ତୁ, ପୁଣି ତୁମମାନେ ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ପୁଣି ତୁମମାନେ ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ତାହେଲେ ସେମାନେ ମୁକ୍ତ ହେଇଛନ୍ତି। ତାହେଲେ ପ୍ରଭୁ ଯୀଶୁ ଯୀଶୁ କାହା କାହା ପ୍ରତି ବେଶୀ ଆଗ୍ରହୀ? କାହା ବିଷୟ କାହା ବିଷୟରେ ସେ କହୁଛନ୍ତି? ତାଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ପ୍ରତି ପ୍ରଭୁ କେବଳ ସନ୍ତୁଷ୍ଟ ନାହାନ୍ତି, ସତ୍ୟକୁ ଜାଣିକି ମୁକ୍ତ ହେବା ଲୋକଙ୍କ ସହିତ ହିଁ ପ୍ରଭୁ ଖୁସି ଅଛନ୍ତି। ମୁଁ କହିବା ପାଇଁ ଚାହୁଁଛି, ମାର୍ଥା ମରିୟମ ଯୀଶୁଙ୍କୁ କେତେବେଳେ ବିଶ୍ୱାସ କଲେ, ଆପଣ କ୍ଲିୟରଲି ଜାଣିପାରିବେ 43 ପଦ। ଜନ 11:43 ପଦ। ଏହା କହି ଉଚ୍ଚ ସ୍ୱରରେ ଡାକିଲେ, "ଲାଜାରା, ବାହାରି ଆସ।" 44 ପଦ। ମୃତ ଲୋକଟି ବାହାରି ଆସିଲେ। ତାଙ୍କ ହାତ ଓ ପାଦ ସମାଧି ବସ୍ତ୍ରରେ ବନ୍ଧା ହୋଇଥିଲା, ପୁଣି ତାଙ୍କ ମୁଖରେ ଖଣ୍ଡେ ଗାମୁଛା ଗୁଡା ହୋଇଥିଲା। ଯୀଶୁ ସେମାନଙ୍କୁ କହିଲେ, "ଏହାଙ୍କ ବନ୍ଧନ ଫିଟାଇ ଚାଲିଯିବାକୁ ଦିଅ।" 45 ପଦ। ଅତଏବ ଯିହୁଦୀ ମାନଙ୍କ ମଧ୍ୟରେ ଅନେକ, ଅର୍ଥାତ୍ ଯେଉଁମାନେ ମରିୟମଙ୍କ ନିକଟକୁ ଆସିଥିଲେ ଓ ଯୀଶୁଙ୍କ କର୍ମ ଦେଖିଥିଲେ, ସେମାନେ ତାହାଠାରେ ବିଶ୍ୱାସ କଲେ। ମୁଁ କହିବାକୁ ଚାହୁଁଛି, ଯେତେବେଳକୁ ଲାଜାରା ଉଠିଲା, ସମାଧିରୁ ବାହାରିକି ଆସିଲା, ସେଇ ସମୟରେ ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କୁ ମାର୍ଥା, ମରିୟମ ବିଶ୍ୱାସ କଲେ ନା ଲାଜାରା ଉଠିବା ପୂର୍ବରୁ ଯେତେବେଳେ ସେ ସମାଧିରେ ରଖାଯାଇଥିଲେ, ସେତେବେଳେ ସେ ପ୍ରକୃତ ବିଶ୍ୱାସ କରିଥିଲେ? ହଁ, ଏମାନେ ହଉଛନ୍ତି ସେ ମାର୍ଥା ମରିୟମ। ଯଦି ଆପଣ ମାନେ ଜନ 11 ପର୍ବକୁ ଦେଖିବେ, 1, 2, 3। ବେଥନିଆର ନିବାସୀ ଲାଜର ନାମକ ଜଣେ ପୀଡ଼ିତ ଥିଲେ। ମରିୟମ ଓ ତାଙ୍କ ଭଉଣୀ ମାର୍ଥା ସେ ଗ୍ରାମର ଲୋକ। ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ତୈଳରେ ଅଭିଷେକ କରି ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଏ ସେହି ମରିୟମ। ତାଙ୍କର ଭାଇ ଲାଜରା ପୀଡ଼ିତ ଥିଲେ। ତେଣୁ ସେଇ ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ, "ପ୍ରଭୁ, ଦେଖନ୍ତୁ, ଯାହାଙ୍କୁ ଆପଣ ସ୍ନେହ କରନ୍ତି, ସେ ପୀଡ଼ିତ ଅଛି।" କିନ୍ତୁ ଯୀଶୁ ତାହା ଶୁଣି କହିଲେ, "ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ, ଯେପରି ତଦ୍ୱାରା ଈଶ୍ୱରଙ୍କର ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି।" ହଁ, ଏଇ ଜାଗାରେ ଏଇ ଯୋଉ ଭଉଣୀମାନେ ଆଜି ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଖବର ପଠଉଛନ୍ତି, ତାହେଲେ ସେମାନଙ୍କ ପାଖରେ ବିଶ୍ୱାସ ନାହିଁ? ହଁ, ସେମାନେ ଯୀଶୁଙ୍କୁ ବିଶ୍ୱାସ କରିଥିଲେ। କିନ୍ତୁ ପ୍ରକୃତିରେ ସେମାନେ କେତେବେଳେ ଯୀଶୁଙ୍କୁ ବିଶ୍ୱାସ କଲେ? ତାଙ୍କର ଚିନ୍ତା କେତେବେଳେ ଭାଙ୍ଗିଲା? ଶୈତାନ ଦେଇଥିବା ଚିନ୍ତା ଭାଙ୍ଗିଲା ପରେ ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ। ଶୈତାନ ଦେଇଥିବା ଚିନ୍ତା କେତେବେଳେ ଭାଙ୍ଗିଲା? ଲାଜରା ଉଠିଲା ପରେ ନା ପୂର୍ବରୁ? ଲାଜରା ଉଠିଲା ପରେ। ତା ଅର୍ଥ ସେମାନେ ମିଥ୍ୟା ଯୀଶୁଙ୍କୁ ବିଶ୍ୱାସ କରୁଥିଲେ। ମିଥ୍ୟା ଯୀଶୁ କିଏ? ମିଥ୍ୟା ଯୀଶୁ, ଦିଟା ଯୀଶୁ ଅଛନ୍ତି ବାଇବଲ? ନାଇଁ, ଗୋଟିଏ ଯୀଶୁ ଅଛନ୍ତି। ସତ୍ୟ ଯୀଶୁଙ୍କ ପାଖରେ ଶକ୍ତି ଅଛି, ସେ ମଲା ଲୋକକୁ ମଧ୍ୟ ଉଠେଇ ପାରିବେ। କିନ୍ତୁ ଶୈତାନ ଦେଇଥିବା ଚିନ୍ତାଧାରା ଦ୍ଵାରା, ଯେହେତୁ ଶୈତାନ ହୃଦୟରେ ଚିନ୍ତା ଦେଇଛି, ଆପଣମାନେ ଦେଖୁଛନ୍ତି କପ୍ ମୁଁ ଦେଖେଇଲି ଆପଣମାନଙ୍କୁ, ପାଣି ଯଦି ଅଛି ସରବତ କେବେ ରହିବ ନାହିଁ। ସେମିତି ଆପଣମାନଙ୍କ ହୃଦୟରେ ଯଦି ଚିନ୍ତା ଅଛି, ଈଶ୍ୱରଙ୍କର ବାକ୍ୟ କେବେ ପ୍ରବେଶ କରିବ ନାହିଁ। ଯଦି ଆପଣ ଦୁଃଖୀରେ ଅଛନ୍ତି, ଯଦି ଆପଣ ଚିନ୍ତାରେ ଅଛନ୍ତି, ଯଦି ଆପଣ ବ୍ୟସ୍ତ ଅଛନ୍ତି, ଜାଣନ୍ତୁ ଶୈତାନ ଆକ୍ରାନ୍ତ କରିସାରିଛି। ଯଦି ପାପ ଅଛି, ତାହେଲେ ବାଇବଲରେ ଦେଖିଲେ ପାପ କ୍ଷମା ହେଇଛି। ଯଦି ଆପଣଙ୍କ ହୃଦୟରେ ପାପ ଅଛି, ତାହେଲେ ମନେ ରଖନ୍ତୁ, ପ୍ରଭୁଙ୍କୁ କାର୍ଯ୍ୟ କରିବାର ଆଉ ନାହିଁ, ସେ କରିସାରିଲେଣି। ଆପଣଙ୍କର ହୃଦୟରେ ଶୈତାନ କାର୍ଯ୍ୟ କରିଛି। ଶୈତାନର କାର୍ଯ୍ୟ କେବଳ ଗୋଟେ ବିଷୟ ଦ୍ୱାରା ଆମେ ଦୂର କରିପାରିବା, ସତ୍ୟ ଦ୍ୱାରା। ପ୍ରଭୁ କହିଲେ, "ତୁମେ ସତ ଜାଣିବ, ସେ ସତ ତୁମମାନଙ୍କୁ ମୁକ୍ତ କରିବ।" ମାର୍ଥା ମରିୟମଙ୍କ ହୃଦୟରେ ମଧ୍ୟ ଏଇଟା ଆମେ ଦେଖିପାରୁଛୁ, ଶୈତାନ ଚିନ୍ତା ଦେଇଥିଲା, ତୋ ଭାଇ ମରିଗଲା, ତୁମାନଙ୍କ ଭାଇ ମରିଗଲା। ମୁଁ ଜାଣିନି ତାଙ୍କ ବାପା ମା ଥିଲେ କି ନାହିଁ, କିନ୍ତୁ ସେ ଭଉଣୀ ମାନଙ୍କ ପାଇଁ ତାଙ୍କ ଭାଇ ସବୁ କିଛି ଥିଲେ। ତେଣୁ ତାଙ୍କ ଭାଇ ମରିଗଲେ ତାଙ୍କର ଜୀବନ ଅନ୍ଧକାରମୟ ହେଇଯାଇଥିବ। ତାଙ୍କ ଜୀବନର କିଛି ଆଶା ନାହିଁ। ଯଦିଓ ଯୀଶୁ ଅଛନ୍ତି ପାଖରେ, ତାଙ୍କ ହୃଦୟରେ କଣ ଅଛି? ଦୁଃଖ ଅଛି, ସମସ୍ୟା ଅଛି, ଅନ୍ଧକାର ଅଛି। ତାହେଲେ ଜାଣନ୍ତୁ, ଲାଜାରଙ୍କର ମୃତ୍ୟୁ ନାହିଁ, ଆଶାର ମୃତ୍ୟୁ, ଶାନ୍ତିର ମୃତ୍ୟୁ, ଆଲୁଅର ମୃତ୍ୟୁ। ତାଙ୍କ ହୃଦୟରେ ଯୀଶୁ ମରି ଯାଇଛନ୍ତି। ସତରେ ମୁଁ କହିବା ପାଇଁ ଚାହୁଁଛି, ଆଜି ଅନେକଙ୍କ ହୃଦୟରେ ମଧ୍ୟ, ଯଦି ସେମାନେ ଯୀଶୁଙ୍କୁ ଜାଣିଛନ୍ତି, କିନ୍ତୁ କେତେ ଲୋକମାନେ ଅଛନ୍ତି ଯୋଉମାନେ କି ପାପରୁ ମୁକ୍ତ ହେଇଛନ୍ତି? କେତେ ଲୋକମାନେ ଜାଣିଛନ୍ତି ପ୍ରଭୁ ଆମକୁ ପବିତ୍ର କରିଛନ୍ତି, ପ୍ରଭୁ ଆମର ସମସ୍ତ ପାପକୁ କ୍ଷମା ଦେଇଛନ୍ତି? ମୁଁ ମଧ୍ୟ ପ୍ରକୃତରେ ଏ ବିଷୟକୁ ଜାଣିନଥିଲି। ମୁଁ ଶୈତାନ ମାନେ କଣ ଜାଣିଥିଲି? ଶିଙ୍ଗ ଯାହାର ଦିଟା ଅଛି, ଆଉ ଯାହାର କି ଯିଏ କି ଲିପଷ୍ଟିକ ଲଗେଇଛି ଲାଲଟା, ଆଉ ଯାହାର କି କୁକୁର ଭଳିଆ, ବାଘ ଭଳିଆ ଦିଟା ଦାନ୍ତ ସାଇଡରେ ବାହାରିଛି, ଆଉ ଯାହାର ପାଖରେ କି ଲମ୍ବା ଲମ୍ବା ନଖ ଅଛି, ନେଲ ପଲିସ ଲଗେଇଛି ଲାଲ ଲାଲ, ଆଉ ଯିଏ କି ପ୍ରକୃତରେ ସେ ଜାଗାରେ ମୁଁ ଶୈତାନ ବୋଲି ଆସୁଛି, କାହିଁକିନା ଭୂତ ପ୍ରେତ ଯୋଉ ଡରୁଛନ୍ତି ଗଲେ, ସେ ପ୍ରକାର ଚିନ୍ତା କରୁଥିଲେ। କିନ୍ତୁ ଆପଣ ଜାଣନ୍ତୁ, ଶୈତାନ ବହୁତ ସୁନ୍ଦର। ଶୈତାନ ଏମିତି ନାହିଁ। ଶୈତାନ କେମିତି ଆସିକି କେମିତି ମତେ ଠକିଛି, ମୁଁ କେବେ ଜାଣିନଥିଲି। ସେଥିପାଇଁ ମୁଁ ଖ୍ରୀଷ୍ଟିଆନ ହେଇକି ମୁଁ ପ୍ରକୃତିରେ ପାପୀର ଜୀବନ ବଞ୍ଚିକି ଆସିଛି। ମୁଁ ପାପରୁ ମୁକ୍ତ ହେବା ପାଇଁ ଚେଷ୍ଟା କରୁଥିଲି। ମୁଁ ମଣିଷ। ଯିଏକି ପାପରୁ ମୁକ୍ତ ହେବା ପାଇଁ ଚେଷ୍ଟା କରୁଥିଲେ। କେମିତି? ପାପ ସ୍ୱୀକାର କରିକି ଆଉ ପାପ ନ କରିବା ପାଇଁ ଚେଷ୍ଟା କରିକି। ସତରେ ମୋ ଜୀବନ ମୁଁ ହାରିଗଲି। ଯେତେ ଚର୍ଚ୍ଚକୁ ଯାଇକି ଯେତେ ବାକ୍ୟ ଶୁଣିଲେ ମଧ୍ୟ ମୁଁ କେବେ ମଧ୍ୟ ପାପରୁ ମୁକ୍ତ ହେଇପାରିନଥିଲି। କଣ ପାଇଁ? ମୁଁ ବାକ୍ୟ ଶୁଣୁନଥିଲି, ବାକ୍ୟ ଶୁଣୁଥିଲି। ପଣ୍ଡିତ ମାନେ କଣ ଦୂତ ମାନଙ୍କର ପ୍ରତ୍ୟକ୍ଷ ପାଇନାହାନ୍ତି? ତୁମେ ତାରା ଦେଖିକି ଯିବ। ତାରା କେତେବେଳେ ଦେଖାଯିବ? ଦିନରେ ନା ରାତିରେ? ଦିନରେ ତ ତାରା ଦେଖାଯିବନି, କାହିଁକି ସୂର୍ଯ୍ୟ ଅଛି। ରାତିରେ ହିଁ ପ୍ରକୃତରେ ତାରା ଦେଖାଯିବ। ତା ଅର୍ଥ ପରମେଶ୍ୱର ଯୀଶୁଙ୍କୁ ଭେଟିବା ପାଇଁ ରାତିକୁ କାହିଁକି ବାଛିଲେ? କାହିଁକି ଦିନକୁ ବାଛିଲେନି? କାହିଁକି ନା ତାଙ୍କ ଆଖିରେ କାଳେ ଆଉ ଅନ୍ୟ ଜିନିଷ ଦେଖାଯିବ ପୃଥିବୀରେ, ବୋଧେ ସେ ଜାଗାରେ, ବୋଧେ ବୋଧେ ସେ ଜାଗାରେ, ବୋଧେ ବୋଧେ ସେ ଜାଗାରେ ବୋଧେ। କିନ୍ତୁ ସେମାନଙ୍କୁ ପ୍ରଭୁ ଯୀଶୁଙ୍କୁ ଭେଟିବା ପାଇଁ ବୋଲି ତାରାକୁ ବନେଇଲେ, ଯୋଉ ତାରା କି ଆଗକୁ ଆଗକୁ ଯିବ। ତାରାକୁ ଦେଖିବେ ସେମାନେ, ଉପରକୁ ଦେଖିବେ। ତା ଅର୍ଥ ଯୀଶୁଙ୍କୁ ଭେଟିବା ପାଇଁ ହେଲେ ଉପର ରାସ୍ତାକୁ ଦେଖିବାକୁ ପଡିବ। ସେ ଉପର ରାସ୍ତା ହଉଛି ପ୍ରଭୁଙ୍କର ଜୀବନ୍ତ ସତ୍ୟ ବାକ୍ୟ। ସେଥିପାଇଁ ସେ ପଣ୍ଡିତ ମାନେ ଯଦିଓ ପ୍ରଭୁଙ୍କର ଦୂତ ମାନଙ୍କ ଠାରୁ ଡାଇରେକ୍ଟ ପ୍ରତ୍ୟକ୍ଷ ପାଇଥିଲେ, କିନ୍ତୁ ସେମାନେ କାହାକୁ ଭେଟିଲେ? ପ୍ରଥମେ ଯୀଶୁକୁ ଭେଟିଲେ ନା ଯୀଶୁଙ୍କୁ ମାରିବା ଲୋକକୁ ଭେଟିଲେ? ଆରେ ଯୀଶୁଙ୍କ ଜନ୍ମ ହଉଛି କେତେ ଖୁସିର ବିଷୟ, ସମସ୍ତେ ଖୁସି, କିନ୍ତୁ କିଏ ଦୁଃଖୀ? ଶୈତାନ ଦୁଃଖୀ। ଶୈତାନ କୋଉଠି କାମ କରୁଛି? ହେରୋଦ ରାଜା ପାଖରେ ବି ଶୈତାନ ଚିନ୍ତା ଦେଇଛି। ଆପଣମାନେ ଦେଖିପାରିବେନି ବାଇବଲରେ କଣ ଚିନ୍ତା ଦେଇଛି। ଏ ଦେଖେ, ତୁ ରାଜା ଅଛୁ ନା, ଏବେ ଆଉ ଗୋଟେ ରାଜା ଜନ୍ମ ହେଲା, ସେ କଣ କରିବ? ତତେ ମାରିକି ତୋର ସିଂହାସନକୁ ନେବ, ତୋର ମୁକୁଟକୁ ନେଇଯିବ, ତୋର କିଛି ଆଡ୍ରେସ ରହିବନି। ଆପଣମାନେ ଜାଣନ୍ତୁ ଯୀଶୁ କାହିଁକି ଜନ୍ମ ହେଲେ? ରାଜା ପାଇଁ ସିଂହାସନ ଜନ୍ମଗ୍ରହଣ ହେଲେ ସେଥିପାଇଁ, ସିଂହାସନରେ ବସିବା ପାଇଁ, ଶାସନ କରିବା ପାଇଁ ନାଇଁ। ସେ ପୁତ୍ର ପ୍ରସବ କରିବେ, ପୁଣି ତୁମେ ତାଙ୍କ ନାମ ଯୀଶୁ ଦେବ। ସେ ଆପଣ ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ସେ କେବେ ମଧ୍ୟ ପ୍ରକୃତରେ ତାଙ୍କ ସିଂହାସନ ଛଡେଇକି ନେବେନି। ଏହି ଦେଖ, ଈଶ୍ୱରଙ୍କର ମେଷ ଶାବକ, ଯିଏ ଜଗତର ପାପ ବୋହି ନେଇ ଯାଆନ୍ତି। ସେ କେବଳ ଆମମାନଙ୍କ ପାପ ନିମନ୍ତେ ନୁହେଁ, ବରଂ ସମସ୍ତ ଜଗତର ପାପ ପାଇଁ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ସମସ୍ତ ଜଗତ, ସମସ୍ତ ମାନବ ଜାତିର ପାପ ନେବା ପାଇଁ, ପ୍ରଭୁଙ୍କ ସହିତ ସଂଯୁକ୍ତ କରିବା ପାଇଁ ସେ ଜନ୍ମ ହେଲେ। କିନ୍ତୁ ହେରୋଦ ରାଜା କାହିଁକି 2 ବର୍ଷ ତଳକୁ ସବୁ ସାନ ପିଲାମାନଙ୍କୁ ହତ୍ୟା କଲେ? ଶୈତାନ ତାଙ୍କୁ ଚିନ୍ତା ଦେଇଛି। ସେମିତି ଶୈତାନ ଆଜି ଅନେକ ଲୋକମାନଙ୍କ ହୃଦୟରେ ଚିନ୍ତା ଦେଇଛି। ସେଥିପାଇଁ ବାଇବଲରେ ଲେଖା ହେଇଛି, ଆଉ ବାଇବଲ ପଢିବା ଲୋକମାନେ ହିଁ ଜାଣିପାରିବେ। ମାଥିଉ 7 ପର୍ବରେ କଣ ଲେଖା ହେଇଛି? ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଅସାର, ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ଅନେକ ଲୋକମାନେ, ମୁଁ କହିବାକୁ ଚାହୁଁଛି ଆଜି ଅନେକ ଲୋକମାନେ ସେଦିନ 21 ପଦରେ ଲେଖା ହେଇଛି, ମାଥିଉ 7:21 ପଦରେ, ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ତୁମ ନାମରେ ଭୂତମାନଙ୍କୁ ଛଡେଇଲୁ ନାହିଁ? ତୁମ ନାମରେ ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ମୋ ନାମରେ କହିବେ। ଯୀଶୁ ଖ୍ରୀଷ୍ଟଙ୍କୁ ହେ ପ୍ରଭୁ, ହେ ପ୍ରଭୁ ଡାକିବା ଲୋକମାନେ କୋଉମାନେ? ସେମାନେ ଚର୍ଚ୍ଚକୁ ଯିବା ଲୋକମାନେ, ଯୋଉମାନେ ନିଜକୁ କହୁଛନ୍ତି ଆମେ ଖ୍ରୀଷ୍ଟିଆନ ଲୋକମାନେ, ସେମାନେ ହିଁ ଯୀଶୁଙ୍କୁ ପ୍ରଭୁ ବୋଲି ଡାକିବେ। କିନ୍ତୁ ମୁଁ ସେମାନେ ସେଦିନ ଅନେକ ମତେ କହିବେ, ଅଳ୍ପ ଲୋକ ନାହିଁ, ଅନେକ ଲୋକ କହିବେ। ଆମେ ଦେଖିପାରୁଛୁ ଅନେକ ଆହୁତ, ଅଳ୍ପ ମନୋନୀତ। ତା ଅର୍ଥ ଖ୍ରୀଷ୍ଟିଆନ ଲୋକମାନେ ପ୍ରଭୁ ପ୍ରଭୁ ଡାକୁଛନ୍ତି, କିନ୍ତୁ ଅନେକ ଲୋକମାନେ ସ୍ୱର୍ଗ ଯିବେ ନାହିଁ, ଅଳ୍ପ ଲୋକମାନେ ଯିବେ। ସଂକୀର୍ଣ୍ଣ ଦ୍ୱାର ପଥ ଦୁର୍ଗମ ଓ ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ ଲେଖା ହେଇଛି। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ, ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ସନ୍ଧାନ ପାଇବା ଲୋକେ ଅଳ୍ପ, ପ୍ରବେଶ କରିବା ଲୋକମାନେ ଆଉ ଅଳ୍ପ। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ମାର୍ଥା ମରିୟମ ସେମାନେ ପ୍ରଭୁ ଯୀଶୁଙ୍କର ପାଖ ଲୋକ, ଯେହେତୁ ପ୍ରଭୁ ଲାଜାରକୁ ସ୍ନେହ କରୁଥିଲେ। କିନ୍ତୁ ମୁଁ ଆପଣଙ୍କୁ ଆଜି ପଚାରିବା ପାଇଁ ଚାହୁଁଛି, ପ୍ରକୃତ ବିଶ୍ୱାସ ମାର୍ଥା ମରିୟମଙ୍କ ହୃଦୟରେ କେତେବେଳେ ଆସିଲା? କେତେବେଳେ ସେମାନେ ବିଶ୍ୱାସ କଲେ କି ଯୀଶୁ ଖ୍ରୀଷ୍ଟ ମଲା ଲୋକକୁ ଉଠେଇ ପାରିବେ ବୋଲି? ଲାଜାରା ଉଠିଲା ପରେ, ଉଠିଲା ପରେ ସେମାନେ ଯିହୁଦୀ ମାନେ ମଧ୍ୟ ବିଶ୍ୱାସ କଲେ। ମୁଁ ଆପଣଙ୍କୁ ଗୋଟେ ବିଷୟକୁ ଦେଖେଇବି, ରୋମୀୟ 8 ପର୍ବ, ରୋମୀୟ 8 ପର୍ବ 24 ପଦ। ଏ ବିଷୟ ବି ଆମେ ଜାଣିବା ଦରକାର। 24 ପଦ 25 ପଦ ଯଦି ଆମେ ଦେଖିବା, କାରଣ ଭରସାରେ ଆମେ ମାନେ ପରିତ୍ରାଣ ପାଇଅଛୁ, କିନ୍ତୁ ଦୃଷ୍ଟିଗୋଚରର ଯେଉଁ ଭରସା ତାହା ଭରସା ନୁହେଁ। ଯେଣୁ ଯାହା ଜଣେ ଦେଖୁଅଛି ସେଥି ନିମନ୍ତେ ସେ କାହିଁକି ଆଉ ଭରସା କରିବ? କିନ୍ତୁ ଆମେମାନେ ଯାହା ଦେଖୁନାହୁଁ, ଯଦି ତାହା ନିମନ୍ତେ ଭରସା କରୁ, ତାହେଲେ ଧୈର୍ଯ୍ୟ ସହକାରେ ତାର ଅପେକ୍ଷାରେ ଥାଉ। ତାର ଅର୍ଥ ଆପଣମାନେ ଏ ବାକ୍ୟ ଦ୍ଵାରା ଜାଣନ୍ତୁ, ବିଚାର କରନ୍ତୁ, ଭରସା ମାନେ କଣ? ଦୃଷ୍ଟିଗୋଚର ଯେଉଁ ଭରସା ତା ଭରସା ନୁହେଁ। ତାର ତ ମାର୍ଥା ମରିୟମ ଯୋଉ ଭରସା କରୁଛନ୍ତି, ସେମାନେ ଯଦି କେତେବେଳେ ବିଶ୍ୱାସ କଲେ? ଲାଜାରା ଯିଏକି 4 ଦିନ ହେଇଥିଲା ମରୁଥିଲା, ଗନ୍ଧୁଥିଲା, ଯେତେବେଳେ ସେ ପ୍ରକୃତିର ସମାଧିରୁ ବାହାରିକି ଆସିଲା, ସେଇ ସମୟରେ ସେମାନେ ବିଶ୍ୱାସ କଲେ। ଦୃଷ୍ଟିଗୋଚର ଯେଉଁ ବିଶ୍ୱାସ ତା ବିଶ୍ୱାସ ନୁହେଁ। ତାର ଅର୍ଥ 25 କଣ କୁହେ? କିନ୍ତୁ ଆମେମାନେ ଯାହା ଦେଖୁନାହୁଁ, ଯଦି ତାହା ବି ତାହା ନିମନ୍ତେ ଭରସା କରୁ। ତାର ତ ପ୍ରକୃତ ବିଶ୍ୱାସ କଣ? ଦୃଷ୍ଟିଗୋଚର ଯେଉଁ ଦୃଷ୍ଟିଗୋଚର ଯୋଉଟା ନାହିଁ, ଦେଖା ଯୋଉଟା ଯାଉନି ଆମ ଆଖିରେ, ତାହା ହିଁ ପ୍ରକୃତରେ ବାସ୍ତବ। ମୋ ମା ଯେତେବେଳେ ମୃତ୍ୟୁବରଣ କଲେ, ମୋ ବାପା ବହୁତ ଦୁଃଖରେ ଥିଲେ। ମୁଁ କାହିଁକି ଦୁଃଖ ରହିବନି? ମୁଁ ବି ବହୁତ ଦୁଃଖରେ ଥିଲି। କିନ୍ତୁ ଆମ ଈଶ୍ୱରଙ୍କ ଦାସ ଆମକୁ ସାନ୍ତ୍ୱନା ଦେଲେ କି ଆମେ ଯୋଉ ଲୋକକୁ ଦେଖୁଛୁ ଦର୍ପଣ ଆଗରେ, ସେଟା ଆମେ ନାହିଁ, ସେଟା ହଉଛି ଆମର ଶରୀର କେବଳ। ଆମର ଆତ୍ମା ଯଦିଓ ସତ୍ୟ, ଯୋଉଟା କି ଅନନ୍ତ କାଳ ପର୍ଯ୍ୟନ୍ତ ରହିବ, ଅମର, ତାକୁ ଆମେ କେବେ ଦେଖିନୁ। ଦର୍ପଣ ଆଗରେ ଆମେ ଯାହାକୁ ଦେଖୁଛୁ, ସେ ଲୋକ ଚେଞ୍ଜ ହଉଛି। 10 ବର୍ଷ ପୂର୍ବରୁ ମୁଁ ଏମିତି ନଥିଲି। 10 ବର୍ଷ ପରେ ମୋର ଚୁଟି ଗୁଟେ ବି ନଥିବ, ଚନ୍ଦା ହେଇଯାଇଥିବ। ସେତେବେଳକୁ ଈଶ୍ୱର ଦାସ ଏ ବାକ୍ୟକୁ ଦେଖିଲା ଆଉ କହିଲେ କି ଆଉ ତୁମ ସ୍ତ୍ରୀ ବର୍ତ୍ତମାନ ଈଶ୍ୱରଙ୍କ ପାଖରେ ଅଛନ୍ତି। ସେ ପରିତ୍ରାଣ ପାଇଥିଲେ, ସେ ପାପରୁ ମୁକ୍ତି ହେଇଥିଲେ, ସେ ବିଶ୍ୱାସ କରିଥିଲେ, ସେ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି। ଆଉ କହୁଛନ୍ତି, ମୁଁ ଆଗ ଯାଇଛି, ତୁମେ ମଧ୍ୟ ପ୍ରକୃତରେ ଆସ, ଏଠି ବହୁତ ବଢିଆ ଜାଗା, ମୁଁ ବହୁତ ଖୁସିରେ ଅଛି। ଆଉ ସେ ଯିଏକି ପ୍ରକୃତରେ ଭଉଣୀ, ତୁମ ସ୍ତ୍ରୀ, ସେ କଣ ଚାହୁଁଥିବେ? ତମେ ଦୁଃଖରେ ରୁହ ବୋଲି ଚାହୁଁଥିବେ ନା ଖୁସିରେ ରୁହ ବୋଲି ଚାହୁଁଥିବେ? ନାଇଁ, ସେ ଖୁସିରେ ରୁହ ବୋଲି ଚାହୁଁଥିବେ। ତା ଅର୍ଥ ତମେ ଦୁଃଖରେ ଅଛ ଆଜି, ସେଟା ଆକ୍ଚୁଆଲି ତୁମ ସ୍ତ୍ରୀ ନାହିଁ, ଶୈତାନ ତୁମ ସ୍ତ୍ରୀର ମୁଖା ପିନ୍ଧିକି ତମକୁ ଠକିବାକୁ ଆସୁଛି। ଶୈତାନ ଜାଣିଛି ଯେ ତୁମର ଦୁର୍ବଳତା ହଉଛି ତୁମ ସ୍ତ୍ରୀ। ସେ ଶୈତାନର କଥା ଶୁଣ ନାହିଁ। ତୁମ ସ୍ତ୍ରୀ ସ୍ୱର୍ଗରେ ଅଛନ୍ତି, ପ୍ରଭୁଙ୍କ ପାଖରେ ଅଛନ୍ତି। ଆଉ ବର୍ତ୍ତମାନ ଆମେ ତାଙ୍କୁ ଦେଖି ପାରୁନୁ, ଛୁଇଁ ପାରୁନୁ, କିନ୍ତୁ ସେ ଅଛନ୍ତି, ପାଖରେ ଅଛନ୍ତି। ସେ ସେ ବିଷୟକୁ ଶୁଣିକି ମୁଁ ମଧ୍ୟ ମୋ ହୃଦୟରେ ସେଠି ମୁଁ ସାନ୍ତ୍ୱନାକୁ ପାଇଲି। ତ ଯାହା ଆମେ ଦେଖୁଛୁ ସେ ସତ କେବେ ନାହିଁ। ଏ ଜଗତକୁ ଆମେ ଦେଖୁଛୁ, ଆମେ ଈଶ୍ୱରଙ୍କୁ କେବେ ଦେଖିନୁ, କିନ୍ତୁ ଈଶ୍ୱର ସତ୍ୟ ଅଟନ୍ତି। ଆମେ କେବେ କ୍ରୁଶକୁ ଦେଖିନୁ, ଯୀଶୁଙ୍କ ମରଣକୁ ବି ଆମେ ଦେଖିନୁ। ଆମେ କେବେ ଆତ୍ମା ଦେଖିନୁ, ସ୍ୱର୍ଗ ଦେଖିନୁ, ନରକ ଦେଖିନୁ। କିନ୍ତୁ ବାଇବଲ କହୁଛି, ଦୃଷ୍ଟିଗୋଚର ଯେଉଁ ଭରସା ତା ଭରସା ନାହିଁ। ତାର ତ ବାକ୍ୟରେ ଯଦି ଆମେ ଦେଖିବା, ଯୀଶୁ ଖ୍ରୀଷ୍ଟ ମରିଛନ୍ତି ଆଉ ଦିନ ପରେ ଉଠିଛନ୍ତି। ସେ କାହିଁକି ମରିଛନ୍ତି? ଆମମାନଙ୍କ ପାପ ନିମନ୍ତେ ମରିଛନ୍ତି, ଏଇଟା ଆମେ ଜାଣିଛୁ। ସେ କାହିଁକି ଉଠିଛନ୍ତି? ବାଇବଲରେ ମୁଁ ଦେଖିଲି ଆଉ ଜାଣିଲି, ରୋମୀୟ 4ର 25 ପଦ। ସେଇ ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଆମମାନଙ୍କ ଅପରାଧ ନିମନ୍ତେ ସେ ସମର୍ପିତ ହେଲେ, ପୁଣି ଆମେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ସେ ଉତ୍ଥାପିତ ହେଲେ। ସେ ଆମମାନଙ୍କୁ ଧାର୍ମିକ ଗଣିତ କରିବା ନିମନ୍ତେ ସେ ଉତ୍ଥାପିତ ହେଲେ। ମୁଁ କେବେ ମଧ୍ୟ ଧାର୍ମିକ ହେଇପାରିବି ନାହିଁ। ମୁଁ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଲି, ମୁଁ ଚର୍ଚ୍ଚକୁ ଯାଇଛି, ଅନେକ ବଡ ବଡ ଈଶ୍ୱରଙ୍କ ଦାସମାନଙ୍କର ବାକ୍ୟକୁ ମୁଁ ଶୁଣିଛି, କିନ୍ତୁ ମୁଁ କେବେ ଧାର୍ମିକ ହେଇନଥିଲି। ମୁଁ ପାପୀ ଥିଲି। ମୁଁ କେବେ ମଧ୍ୟ ପାପ କାମକୁ ଛାଡି ପାରୁନଥିଲି। ମୁଁ କେବେ ମଧ୍ୟ ନିଜକୁ ପାଉନଥିଲି। ମୁଁ ନିଷ୍କଳଙ୍କ, ନିର୍ଦାଗ, ମୁଁ ନିଜକୁ କେବେ ପାଇ ପାରୁନଥିଲି। କିନ୍ତୁ ଯେତେବେଳକୁ ମୁଁ ଦେଖିଲି, ମୁଁ ଯଦି ପ୍ରକୃତରେ ପାପରୁ ମୁକ୍ତ ହେଇକି ପବିତ୍ର ହେଇ ପାରିଥାନ୍ତି, ତାହେଲେ ପରମେଶ୍ୱର କାହିଁକି ତାଙ୍କ ପୁତ୍ରଙ୍କୁ ବଳି ଦେବାର ଥିଲା? ହଁ, ପରମେଶ୍ୱର ଜଗତକୁ ଯୀଶୁଖ୍ରୀଷ୍ଟଙ୍କୁ ପଠାଇବାର ଅର୍ଥ ହଉଛି ଗୋଟେ, ଯେହେତୁ ମୁଁ କେବେ ମଧ୍ୟ ଧାର୍ମିକ ହେଇପାରିବି ନାହିଁ, ସେଥିପାଇଁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠେଇଲେ। ଆଉ ସେ ମୋର ପାପ ପାଇଁ ମରିଛନ୍ତି, ଆଉ ସେ ମତେ ଧାର୍ମିକ କରିବା ପାଇଁ ଉଠିଛନ୍ତି। ଯେତେବେଳକୁ ଆମେ ବାକ୍ୟକୁ ଦେଖୁଛୁ, ଆମେ କେମିତି ଜାଣିବା ଦରକାର ସତ୍ୟ ବାକ୍ୟ କଣ? ଯଦି ଆପଣମାନଙ୍କୁ ଗୋଟେ ବିଷୟକୁ ମୁଁ ପଚାରିବା ପାଇଁ ଚାହୁଁଛି, ଆପଣମାନେ ତ ଉତ୍ତର ଦେଇପାରିବେନି, ନିଜ ହୃଦୟରେ ଉତ୍ତର ଦିଅନ୍ତୁ। କେତେ ଜଣ ପଣ୍ଡିତ ମାନେ ଯୀଶୁଙ୍କୁ ଭେଟିବା ପାଇଁ ଯାଇଥିଲେ? ମୁଁ ଯେତେବେଳକୁ ମୁଁ ସାନ ଥିଲି, ହାଟକୁ ଯାଏ। ସେ ହାଟରେ ଫଟୋ ଯାକ ବିକା ହଉଥିଲା, ଯୀଶୁ ଖ୍ରୀଷ୍ଟଙ୍କର ଫଟୋ। ସେଇଠି ଗୋଟେ ତାରା, ଲମ୍ବା ତାରା ଦେଖିଛି। ଆଉ ସେଠି ତିନି ଜଣ ଲୋକମାନେ ଅଟୋ ଉପରେ ବସିକି ସେମାନେ ଯାଉଛନ୍ତି। ଆପଣଙ୍କ ହୃଦୟରେ ମଧ୍ୟ ଉତ୍ତର ଆସିଥିବ, ତିନି ଜଣ ପଣ୍ଡିତ। କିନ୍ତୁ ବାଇବଲରେ କେବେ ତିନି ଜଣ ପଣ୍ଡିତ ବୋଲି ଲେଖା ହେଇନି। ମାଥିଉ 2 ପରେ ଯଦି ଆପଣ ଦେଖିବେ, 1 ପଦରେ, ହେରୋଦ ରାଜାଙ୍କ ସମୟରେ ଜିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କର ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜିରୁସାଲମକୁ ଆସି କହିଲେ। କେତେକ ପଣ୍ଡିତ, କେତେକ ମାନେ ବହୁ ବଚନ ଲାଗିଛି। ଜଣେ ତ ନାହିଁ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ଆମେ କହିପାରିବାନି। କିନ୍ତୁ ଫଟୋରେ ଦେଖିଲେ, ଯେହେତୁ ସେମାନେ ତିନିଟା ଉପହାର ଦେଇଥିଲେ, ତ ତିନି ଜଣ ପଣ୍ଡିତ ଆସିଥିଲେ। କିନ୍ତୁ ବାଇବଲରେ ଲେଖା ହେଇଛି କେତେକ ପଣ୍ଡିତ। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ବାଇବଲ ହଉଛି ପ୍ରକୃତ ମାପଦଣ୍ଡ, ସତ୍ୟ କଣ, ମିଥ୍ୟା କଣ। ଯଦି ବାଇବଲ କହୁଛି ଆମେ ପାପି, ତାହେଲେ ଆମେ ପାପି ଅଟୁ। ଯଦି ବାଇବଲ କହୁଛି ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ଧାର୍ମିକ ହେଇଛୁ, ତାହେଲେ ବିଶ୍ୱାସ ହଉଛି କଣ? ବୁଝିକି ଗ୍ରହଣ କରିବା କେବେ ନାହିଁ। ଯଦି ବୁଝିକି ଗ୍ରହଣ କରିବାର ଥିବ, ତାହେଲେ ଆପଣମାନେ ମତେ ବୁଝାନ୍ତୁ, ପାଞ୍ଚଟା ରୋଟି ଆଉ ଦିଟା ମାଛକୁ ନେଇ କେମିତି 5000 ଲୋକମାନଙ୍କୁ ପ୍ରଭୁ ଯୀଶୁ ଖୁଆଇଲେ? କେମିତି ତାକୁ ଭାଗ କଲେ ଆଉ 12 ଟୋକେଇ ବଳକା ହେଲା? ଆପଣ ଯଦି ବୁଝିକି ଗ୍ରହଣ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ ମାର୍ଥା ମରିୟମ ହେବେ। ଯୋଉମାନେ କି ବୁଝିକି ଯେତେବେଳକୁ ବିଶ୍ୱାସ କଲେ, ସେମାନେ ଲାଜାରା ଉଠିଲା ପରେ ବିଶ୍ୱାସ କଲେ। ପ୍ରଭୁ କେବେ ଚାହୁଁନାହାନ୍ତି ଯେ ସେମାନେ ଲାଜାରା ଉଠିଲା ପରେ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁଙ୍କର ଇଚ୍ଛା, ସେମାନେ ଲାଜାରା ଉଠିଲା ପୂର୍ବରୁ ବିଶ୍ୱାସ କରନ୍ତୁ। କେମିତି ବିଶ୍ୱାସ କରିବେ? ତାଙ୍କ ଆଖି ଆଗରେ ତାଙ୍କ ଭାଇ ମରିଯାଇଛି, ନିଶ୍ୱାସ ପ୍ରଶ୍ୱାସ ନଉନି। ହଁ, ଯଦି ବିଶ୍ୱାସ କରିବାର ଅସମ୍ଭବ, ତାହେଲେ ଯୀଶୁ କାହିଁକି ଆଶା କରୁଛନ୍ତି ବିଶ୍ୱାସ କରିବେ ବୋଲି? ତା ଅର୍ଥ, ଯଦିଓ ସେମାନେ ଦେଖିଲେ, ପ୍ରତ୍ୟେକ ପରିସ୍ଥିତିକୁ ଦେଖିଲେ, ସେମାନେ କେବେ ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟକୁ ଦେଖିଲେ, ସେ ବାକ୍ୟ କେବେ ପରିବର୍ତ୍ତନ ହେଇନି। ବାକ୍ୟକୁ ଦେଖିକି ବିଶ୍ୱାସ କରିବେ। ହଁ, ଯଦି ଯୀଶୁ କହୁଛନ୍ତି ମୋ ଭାଇ ସେ ମରିନି, ଶୋଇଛି, ତାହେଲେ ସେ ଶୋଇଛି। ମୋ ଭାଇକୁ କିଛି ହେଇନି, କାରଣ ଯୀଶୁ କହୁଛନ୍ତି। ଯଦି ଯୀଶୁ କହିଥାନ୍ତେ ତୁମ ଭାଇ ମରିଗଲା, 4 ଦିନ ହେଲାଣି, ବାସିଗଲାଣି, ତାହେଲେ ସତ କଥା ସେଟା। ଯୀଶୁ କହିନାହାନ୍ତି। ଯୀଶୁ କଣ କହିଲେ? ପ୍ରକୃତରେ ଈଶ୍ୱରଙ୍କ କାର୍ଯ୍ୟ ହଉ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିବାର ବିଳମ୍ବ ହଉଥିଲା, ତ ଯୀଶୁଙ୍କର ବାକ୍ୟ ସେ ଭଉଣୀ ମାନଙ୍କ ହୃଦୟରେ ଥାନ୍ତା, ତାହେଲେ ସେମାନେ କଣ କହିଥାନ୍ତେ? ଆଜି ପ୍ରଭୁଙ୍କର ଗୌରବ, ମୋର ଭାଇ ଯଦିଓ ସେ ମରିଯାଇଛି, କିନ୍ତୁ ଆଜି ପରମେଶ୍ୱର କାର୍ଯ୍ୟ ପାଇଁ ପ୍ରଭୁ ତାକୁ ବ୍ୟବହାର କରିବେ। ଆଜି ଯୀଶୁ ଖ୍ରୀଷ୍ଟ ମୋର ଭାଇକୁ ଉଠେଇବେ। ଆଜି କେତେ ପ୍ରଭୁଙ୍କର ମହାନ କାର୍ଯ୍ୟ, ହାଲେଲୁୟା, ପ୍ରେଜ ଦ ଲର୍ଡ, ପ୍ରଭୁଙ୍କର ଗୌରବ ହଉ, ସ୍ତୁତି ହଉ ବୋଲି ସେମାନେ କେତେ ଖୁସି ହେଇପାରିଥାନ୍ତେ। କିନ୍ତୁ ସେମାନେ କେହି ମଧ୍ୟ ବୁଝିପାରିଲେନି। ମୁଁ କହିବା ପାଇଁ ଚାହୁଁଛି, ବାଇବଲ ବୁଝିବାର ବହି ନାହିଁ, ବାଇବଲ ବିଶ୍ୱାସର ବହି ଅଟେ। ଯଦି ଆପଣମାନେ ଯଦି ବାଇବଲର ଲେଖା ଅନୁସାରେ ଯଦି ଗ୍ରହଣ କରିବେ, ଯେହେତୁ ଏଇଟା ପ୍ରଭୁଙ୍କର ମୁଖନିର୍ଗତ ବାକ୍ୟ, ତାହେଲେ ଆପଣମାନେ ସମସ୍ତେ ପରିତ୍ରାଣକୁ ପାଇଛନ୍ତି। ପ୍ରଭୁ ଆମକୁ ପରିତ୍ରାଣ ଦେଇ ସାରନ୍ତି। ଆମେ କେବଳ ଧାର୍ମିକ ହେଇପାରିବା ନାହିଁ। ମୁଁ ନିଜକୁ, ଯଦିଓ ମୁଁ ନୂଆ ବର୍ଷରେ ନିଷ୍ପତ୍ତି ନେଉଥିଲି ପରିବର୍ତ୍ତନ ହେବା ପାଇଁ, ମୁଁ କେବେ ମଧ୍ୟ ନିଜକୁ ପାଇଲିନି ଯିଏକି ପରିବର୍ତ୍ତନ ହେବ କି ପରିବର୍ତ୍ତନ ହେବା ପାଇଁ ଯାଉଛି। ମୁଁ କେବେ ମଧ୍ୟ ସେ ବିଷୟକୁ ମୋ ଜୀବନରେ ମୁଁ ପାଇପାରିଲି ନାହିଁ। ମୁଁ ନିଜକୁ ଦେଖୁଛି, ମୁଁ ସେଇ ପାପରେ ହିଁ, ପାପି ହିଁ ଥିଲି। କିନ୍ତୁ ଯଦି ଯେତେବେଳକୁ ମୁଁ ରୋମୀୟ 4ର 25 ଆମ ପାଇଁ ପଢିଲି, ସେଠି କଣ ଲେଖା ହେଇଛି? ସେ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନେ ଧାର୍ମିକ ଦେବା ନିମନ୍ତେ ଉତ୍ଥାପିତ ହେଲେ। ପରମେଶ୍ୱର ଆମମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ପଠେଇଲେ। ସେ ଆମମାନଙ୍କ ପାପ ପାଇଁ ବୋଲିକି ବଳି ହେଲେ ଆଉ ଆମମାନଙ୍କୁ ଧାର୍ମିକ କରିବା ନିମନ୍ତେ ସେ ଉତ୍ଥାପିତ ହେଇଛନ୍ତି। ସେ ଆମକୁ ଧାର୍ମିକ ଗଣିତ କରିଅଛନ୍ତି। ବିଶ୍ୱାସ କରନ୍ତୁ। ପଣ୍ଡିତ ମାନେ ମଧ୍ୟ କେତେବେଳକୁ ତାରା ଦେଖିଲେ ଆଉ ଯୀଶୁଙ୍କୁ କେତେବେଳେ ସେମାନେ ଯୀଶୁଙ୍କୁ ଭେଟିଲେ? ଯେତେବେଳେ ସେମାନଙ୍କ ହୃଦୟର ସଂକଳ୍ପ ଭାଙ୍ଗିଲା। କୋଉଠି ସେମାନଙ୍କ ହୃଦୟ ଭାଙ୍ଗିଲା, ସଂକଳ୍ପ ଭାଙ୍ଗିଲା? ହେରୋଦ ରାଜାଙ୍କ ଘରେ। ସେମାନେ ଶିଶୁ ଯୀଶୁକୁ ଆଶା କରିକି ଯାଇଥିଲେ, କିନ୍ତୁ ସେଠି ବଡ ରାଜା ଅଛନ୍ତି। ପଢିଦିଏ ଆପଣମାନଙ୍କ ପାଇଁ 2 ପଦ, ମାଥିଉ 2ର 2। ଯିହୁଦୀ ମାନଙ୍କ ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେ ସେ ପୂର୍ବ ଦେଶରେ ତାଙ୍କ ତାରା ଦେଖି ତାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ସେମାନେ କେଉଁଠାରେ ଅଛନ୍ତି? କୋଉଠି ଅଛନ୍ତି ସେ? ଏଇ ଜାଗାରେ ଥିବା କଥା। ତା ଅର୍ଥ, କୁଆଡେ ଅଛନ୍ତି ସେ? ହଁ, ଏ ପଣ୍ଡିତ ମାନଙ୍କ ସଂକଳ୍ପ ଭାଙ୍ଗିଗଲା। ସେମାନେ ରାଜାଙ୍କ ଘର ଛାଡି କଥା ଶୁଣିକି ଚାଲିଗଲେ। 9 ପଦରେ, ସେମାନେ ରାଜାଙ୍କର ପ୍ରସାଦ ଖାଲି ଛାଡ଼ିଲେ ତାହା ନାହିଁ, ତାଙ୍କ ଚିନ୍ତାକୁ ମଧ୍ୟ, ତାଙ୍କ ସଂକଳ୍ପକୁ ମଧ୍ୟ ଫିଙ୍ଗି ଦେଲେ। ଏ ଜଗତର ଜ୍ଞାନକୁ ସେମାନେ ଫିଙ୍ଗି ଦେଲେ। ଆଉ ବର୍ତ୍ତମାନ ତାରାକୁ ଦେଲେ, ସେମାନେ ବହୁତ ଖୁସି ହେଲେ। ହଁ, ପରମେଶ୍ୱର, ଯଦିଓ ସେମାନେ ରାସ୍ତାକୁ ହରେଇଲେ, କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା କେବେ ସେଇଠି ହରେଇ ନାହାନ୍ତି। ପରମେଶ୍ୱର ତାଙ୍କୁ ପୁନର୍ବାର ସେ ତାରାକୁ ଦେଖେଇଲେ ଆଉ ସେମାନେ ତାରା ଦେଖିକି ଗଲେ ଆଉ ଯୀଶୁଙ୍କୁ ଭେଟିଲେ। ଆଜି ପରମେଶ୍ୱର ମଧ୍ୟ ଆମମାନଙ୍କ ହୃଦୟରେ ଆମର ସଂକଳ୍ପକୁ ଭାଙ୍ଗିବା ପାଇଁ ଚାହାନ୍ତି। ହଁ, ମୁଁ କହିବା ପାଇଁ ଚାହୁଁ, ଶୈତାନ କିଏ ନାହିଁ। ଶୈତାନ ଆମ ହୃଦୟରେ ସେ ଜାଗାରେ ଗୋଟେ ଛବିକୁ ଆଙ୍କି ଦେଇଛି। ତୁ ପାପୀ, ତୁ ଅବିଶ୍ୱାସୀ, ତୁ କଦର୍ଯ୍ୟ। ଦେଖ, ତୁ ମିଛ କଥା କହୁଛୁ ନା ନାଇଁ? ତୁ ଚୋରି କରୁଛୁ ନା ନାଇଁ? ତୁ ଲୋଭ କରୁଛୁ ନା ନାଇଁ? ତୁ କେମିତି ଧାର୍ମିକ? ତୁ କେମିତି ପବିତ୍ର? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଗୋଟେ ବିଷୟ। ମୁଁ ବର୍ତ୍ତମାନ ଅଳ୍ପ ସମୟ କହିବି ଆଉ ମୁଁ ଶେଷ କରିବି। ଦେଖନ୍ତୁ, ଗୋଟେ ମଣିଷ କେମିତି ପବିତ୍ର ହବ? ଯେହେତୁ ବ୍ୟବସ୍ଥା ହଉଛି ପ୍ରକୃତିରେ ଛାୟା ସ୍ୱରୂପ। ଏବ୍ରୀ ପୁସ୍ତକ 10 ପର୍ବ 1ରେ ଲେଖା ହେଇଛି, କଲସୀୟ 2ର 17 ପଦରେ ଲେଖା ହେଇଛି। ଏବ୍ରୀ 10ର ଯଦି ଆପଣ 1 ପଦକୁ ଦେଖିବେ, ତାହେଲେ ସେ ଜାଗାରେ ଆପଣ ପାଇପାରିବେ କଣ ଲେଖା ହେଇଛି। କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ। ବ୍ୟବସ୍ଥା ହଉଛି ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା। ଯେମିତିକି ଛାଇ କେତେବେଳେ ପଡୁଛି, ସେଠି ଲାଇଟ ଯେତେବେଳେ ପଡୁଛି, ଦେଖନ୍ତୁ, ମୋ ମୁହଁରେ ଛାଇ ପଡୁଛି। ଏ ଛାଇ କୋଉଠୁ କୋଉଠୁ ପଡୁଛି? ମୋ ହାତର ଛାଇ ପଡୁଛି। ତ ଲାଇଟ ଅଛି, ଲାଇଟ ଆଗରେ ପ୍ରଥମେ ମୋର ହାତ ଆସୁଛି ନା ମୋର ମୁହଁ ଆସୁଛି? ଦେଖନ୍ତୁ, ହାତରେ କିଛି ଛାଇ ନାହିଁ, କାରଣ ଏଇଟା ଲାଇଟ ର ପାଖରେ ଅଛି, ଆଗ ଅଛି। ତ ପଛରେ ମୋର ମୁହଁ ଅଛି, ସେଥିପାଇଁ ଲାଇଟ ର ଛାଇ ବା ହାତର ଛାଇଟା ମୋ ମୁହଁରେ ପଡୁଛି। ତ ବ୍ୟବସ୍ଥା ହଉଛି ଆଗାମୀ ଉତ୍ତମ ବିଷୟର ଛାୟା। ତ ବ୍ୟବସ୍ଥା ପ୍ରକୃତରେ ବାସ୍ତବ ନାହିଁ, ସେଟା ହଉଛି ଛାଇ। ତାହେଲେ ବାସ୍ତବ ବିଷୟ ହଉଛି ଖ୍ରୀଷ୍ଟ। କଲସୀୟ 2 ପର୍ବ, ସେଠି କଲସୀୟ 2 ପର୍ବ 17 ପଦରେ ଲେଖା ହେଇଛି। 16, 17 ପଢିଦେବା। ଅତଏବ ଭୋଜନପାନ କିମ୍ବା ପର୍ବ ପ୍ରତିପଦ ଅବା ବିଶ୍ରାମର ସମ୍ବନ୍ଧରେ କେହି ତୁମମାନଙ୍କର ବିଚାର ନ କରୁ। ସେଇ ସବୁ ଆଗାମୀ ବିଷୟର ଛାୟା ମାତ୍ର, କିନ୍ତୁ ବାସ୍ତବ ବିଷୟ ଖ୍ରୀଷ୍ଟ। ତାର ତ ଯୀଶୁ ହଉଛନ୍ତି ଆଗାମୀ ଉତ୍ତମ ଉତ୍ତମ ବିଷୟ, ଆଉ ତାର ଛାୟା ହଉଛି ବ୍ୟବସ୍ଥା। ତ ବ୍ୟବସ୍ଥାରେ କଣ ହଉଥିଲା? ଜଣେ ପାପୀ ଯଦି ପାପ କରୁଥିଲା, ତାହେଲେ ସେ ଯାହା କଲେ ମଧ୍ୟ ପାପରୁ ମୁକ୍ତ ହେଇପାରିବ ନାହିଁ। ସେଥିପାଇଁ ସେ ଯୋଉ ପାପ କରିଛି, ସେଥିପାଇଁ ସେ ଗୋଟେ ନିଖୁନ୍ତ ଛାଗିକୁ ଉପହାର ଆଣିବ। ଲେବିୟ 4ର 29 ପଦ। ନିଖୁନ୍ତ ଛାଗି, ଦାଗ ନଥିବା ଛେଳି, ମାଇ ଛେଳି। କଣ ପାଇଁ? ଦାଗ ନଥିବା ଛେଳି ବୁଝଉଛି ପବିତ୍ର ଛେଳି। ତାର ତ ଗୋଟେ ପାପୀ ସେ ଦାଗ ନଥିବା ଛେଳିର ମୁଣ୍ଡ ଉପରେ ହାତ ରଖିବ ଆଉ ତାକୁ ସେ ବଳି ଦବ। ତାର ରକ୍ତକୁ ନେଇ ପ୍ରକୃତରେ ଯାଜକ କଣ କରିବେ? ପାପ କ୍ଷମାର କାର୍ଯ୍ୟ କରୁଥିଲେ। ପାପ କ୍ଷମାର କାର୍ଯ୍ୟ କଣ? ସେ ଯଜ୍ଞ ବେଦୀର ଶୃଙ୍ଗ ଉପରେ ଲଗାଉଥିଲେ ରକ୍ତକୁ, ଆଉ ବାକି ରକ୍ତକୁ ସେ ବେଦୀ ମୂଳରେ ଢାଳୁଥିଲେ। ଆଉ ସେ କଣ କରୁଥିଲେ? ସେ କଟା ମାନେ ଛେଳିର ସେଇ ଯୋଉ ମେଦ ଅଛି, ତାକୁ ସେ ଆଉ ମାଂସକୁ ସେ ପୁଡେଇ ଦଉଥିଲେ। ସେତେବେଳକୁ ସେ କ୍ଷମା ପାଉଥିଲେ। ସେଥିପାଇଁ ଆଜି ଆମେ ଯେତେବେଳେ ପୁରାତନ ନିୟମକୁ ଦେଖୁଛୁ ବା ଛାଇକୁ ଦେଖୁଛୁ, ତାହେଲେ ସେଠି କଣ ହେଇଛି? ଗୋଟେ ପାପୀ କେବେ ସେ ଏକାକୀ କେବେ ମଧ୍ୟ ପାପରୁ ପରିତ୍ରାଣ ପାଇପାରୁନଥିଲେ, ପାପରୁ ମୁକ୍ତ ହେଇପାରୁନଥିଲେ, ତାଙ୍କର ପାପରୁ ସେ ଧୌତ ହେଇପାରୁନଥିଲେ। ସେଥିପାଇଁ ଏବ୍ରୀ 9ର 22 ପଦକୁ ଦେଖିବେ। କାରଣ ବ୍ୟବସ୍ଥା ଅନୁସାରେ, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ଵାରା ଶୁଚିକୃତ ହୁଏ, ଆଉ ରକ୍ତ ପାତ ବିନା ପାପ ମୋଚନ ହୁଏ ନାହିଁ। ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ଵାରା ସଫା। ସେଥିପାଇଁ ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଇଛନ୍ତି, ସେ ସମସ୍ତ ରକ୍ତକୁ ଝରେଇକି ସେ ମୃତ୍ୟୁବରଣ କରିଅଛନ୍ତି। ତ ଯୀଶୁ ଖ୍ରୀଷ୍ଟଙ୍କର ଶରୀର, ଏବ୍ରୀ 10ର 10 ଦେଖିବା। ଏବ୍ରୀ 10ର 10କୁ ଦେଖନ୍ତୁ। ତା ପୂର୍ବରୁ ଆମେ ଦେଖିବା 4 ପଦ, ତାପରେ 10ର 10 ପଦକୁ ଦେଖିବା। କାରଣ ବୃଷଭ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ତା ଅର୍ଥ ସେ ଜାଗାରେ ଯଦି ଲେଖା ହେଇଛି ଏବ୍ରୀ 9ର 22ରେ, ବ୍ୟବସ୍ଥା ଅନୁସାରେ ସମସ୍ତ ବିଷୟ ରକ୍ତ ଦ୍ଵାରା ଶୁଚିକୃତ ହୁଏ, ସେଟା ଛାଗ ଆଉ ଗୋବତ୍ସ ରକ୍ତ ନାହିଁ। 10 ପର୍ବର 10 ପଦ। ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗିତ ହେବା ଦ୍ଵାରା ସେହି ଇଚ୍ଛା ହେତୁ ଆମେ ପବିତ୍ରୀକୃତ ହୋଇଅଛୁ। ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ଶରୀର ବଳି ହେବା ଦ୍ଵାରା, ତାଙ୍କର ରକ୍ତ ଦ୍ଵାରା ଆମମାନେ ପବିତ୍ରୀକୃତ ହୋଇଅଛୁ ଲେଖା ହେଇଛି। ତା ଅର୍ଥ ଆପଣ ଜାଣନ୍ତୁ କି ମଣିଷ କେ ମଧ୍ୟ ନିଜେ ନିଜେ ପାପରୁ ମୁକ୍ତ ହେଇକି ପବିତ୍ର ହେଇପାରିବ ନାହିଁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବାର ଥିଲା। ତ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିକି ସେ କଣ କଲେ ଆମମାନଙ୍କୁ? ସେ ଆମମାନଙ୍କୁ ପ୍ରକୃତରେ ପାପରୁ ପରିତ୍ରାଣକୁ ଦେଲେ। ସେ ପାପରୁ ଆମମାନଙ୍କୁ ମୁକ୍ତ କଲେ। ହଁ, ସେ ଆମ ପାପ ପାଇଁ ବଳି ହେଲେ, ଲେଖା ହେଇଛି ଏବ୍ରୀ 10ର 10। ଯୀଶୁ ଖ୍ରୀଷ୍ଟଙ୍କ ଶରୀର ବଳି ହେବା ଦ୍ଵାରା, ଏକାଥରକେ ବଳି ହେବା ଦ୍ଵାରା ସେଇ ଇଚ୍ଛା ଆମେ ପବିତ୍ରୀକୃତ ହୋଇଅଛୁ। ନିଜର ସଂକଳ୍ପକୁ ଫିଙ୍ଗନ୍ତୁ ଆଜି। ଆମେ ପାପୀ ନାହିଁ, ଆମେ ପାପୀ ଏଇଟା ଶୈତାନର ଚିନ୍ତା। ଈଶ୍ୱରଙ୍କର ଜୀବନ୍ତ ବାକ୍ୟ କଣ କହୁଛି? ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଏକାଥରକେ ବଳି ହେବା ଦ୍ଵାରା ସେଇ ଇଚ୍ଛା ତ ଆମେ ପବିତ୍ରୀକୃତ ହୋଇଅଛୁ। 14 ପଦ ଦେଖିବା। କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ଆଜି ନିଜେ ପରମେଶ୍ୱର ଯୀଶୁଙ୍କୁ ବଳି ଦେଇ ଆମମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ଆଉ ଯୀଶୁଙ୍କ ରକ୍ତ ଦ୍ୱାରା ଆମମାନଙ୍କର ସମସ୍ତ ପାପ ସଫା ହେଇଛି। ଆପଣ ଯଦି ଏଇ ବାକ୍ୟକୁ ଗ୍ରହଣ କରିବେ ନାହିଁ, ତାହେଲେ କେବେ ମଧ୍ୟ ଜୀବନରେ ଧାର୍ମିକ, ପବିତ୍ର ହେଇପାରିବେ ନାହିଁ। କାରଣ ପବିତ୍ର ଆଉ ଧାର୍ମିକ ମଣିଷ କ୍ରିୟାକର୍ମ ଦ୍ୱାରା ହେଇପାରିବ ନାହିଁ। ଯଦି ମଣିଷ କ୍ରିୟାକର୍ମ ଦ୍ୱାରା, ନିଜର ଉତ୍ତମତା ଦ୍ୱାରା ଧାର୍ମିକ, ପବିତ୍ର ହେଇପାରିବ, ତାହେଲେ ଯୀଶୁଙ୍କର ଜନ୍ମଦିନ ବୃଥା, ମୂଲ୍ୟହୀନ। ଆଉ ଯୀଶୁଙ୍କର ମରଣ ମଧ୍ୟ ମୂଲ୍ୟହୀନ। ଯେହେତୁ ଜନ୍ମ ମୂଲ୍ୟହୀନ, ମରଣ ମଧ୍ୟ ମୂଲ୍ୟହୀନ, ଆଉ ତାଙ୍କର ପୁନରୁତ୍ଥାନ ମଧ୍ୟ ମୂଲ୍ୟହୀନ ଅଟେ। ସେଥିପାଇଁ ଆପଣଙ୍କର ଖ୍ରୀଷ୍ଟମାସ ପାଳନ ମୂଲ୍ୟହୀନ ହେଇଯିବ। କିନ୍ତୁ ନାଇଁ, ଆଜି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହଉଛି ମୂଲ୍ୟହୀନ ନାହିଁ। ସେ ପାପରୁ ପରିତ୍ରାଣ କରିବା ପାଇଁ ଜନ୍ମ ନେଲେ। 30 ବର୍ଷ ବୟସରେ ସେ ବାପ୍ତିସ୍ମ ଦ୍ୱାରା, ସେ ହସ୍ତାର୍ପଣ ଦ୍ୱାରା ପାପକୁ ଗ୍ରହଣ କଲେ। ଯେହେତୁ ପୁରାତନ ନିୟମରେ ହସ୍ତାର୍ପଣ ଦ୍ୱାରା ପାପ ସ୍ଥାନାନ୍ତରିତ ହଉଥିଲା, ସେଥିପାଇଁ ଯୀଶୁଖ୍ରୀଷ୍ଟ ମଧ୍ୟ ହସ୍ତାର୍ପଣ ଦ୍ୱାରା ଜଗତର ପାପକୁ ସେ ଗ୍ରହଣ କଲେ। ଆଉ ସେ ଜଗତର ପାପ ପାଇଁ ସେ 33 ବର୍ଷ ବୟସରେ ସେ କ୍ରୁଶାର୍ପିତ ହେଲେ। ଆଉ 3 ଦିନ ପରେ ପୁଣି ଥରେ ସେ ପୁନରୁତ୍ଥିତ ହେଲେ। ସେ ଆମମାନଙ୍କୁ ପବିତ୍ର କରିଅଛନ୍ତି। ଆମମାନେ ପବିତ୍ର ହେଇ ସାରିଅଛୁ ଈଶ୍ୱରଙ୍କ କାର୍ଯ୍ୟ ଦ୍ୱାରା, ଯୀଶୁଙ୍କ ରକ୍ତ ଦ୍ୱାରା। ସନ୍ଦେହ କରିବାର କିଛି ବିଷୟ ନାହିଁ। ଏହା ହଉଛି ସତ୍ୟ ବାକ୍ୟ। ଆଉ ଏହି ବିଷୟକୁ ଗ୍ରହଣ ଯଦି ଆପଣମାନେ କରୁଛନ୍ତି, ତାହେଲେ ଏହା ହଉଛି ସତ୍ୟ ବିଶ୍ୱାସ। ଆଜି ଏଇ ବାକ୍ୟ ପ୍ରେରିତ 17 ପର୍ବରେ ପାଉଲ ଆଉ ଶିଲା ସେମାନେ ପ୍ରଚାର କରୁଥିଲେ। ବର୍ତ୍ତମାନ ଆମେ ଟପିକକୁ ଯିବା। ମୁଁ 2 ମିନିଟ୍ କି 3 ମିନିଟ୍ କହିବି। ପ୍ରେରିତ 17 ପର୍ବ ଦେଖନ୍ତୁ। ପ୍ରେରିତ 17 ପର୍ବରେ ଆମେ କ୍ଲିୟରଲି ଦେଖିପାରୁଛୁ, ପାଉଲ ଶିଲା ସେମାନେ ପ୍ରଚାର କରୁଥିଲେ। 3 ପଦରେ, ଯୀଶୁ ଖ୍ରୀଷ୍ଟ ପୁଣି ଖ୍ରୀଷ୍ଟଙ୍କର ଯେ ମୃତ୍ୟୁ ଭୋଗ ଓ ମୃତମାନଙ୍କ ମଧ୍ୟରୁ ଉତ୍ଥାନ ହେବା କରିବା ଆବଶ୍ୟକ ଥିଲା, ଆଉ ସେ ଯେଉଁ ଯୀଶୁଙ୍କୁ ସେମାନଙ୍କ ନିକଟରେ ଘୋଷଣା କରୁଅଛନ୍ତି, ସେ ସେ ଯୀଶୁ, ସେ ଖ୍ରୀଷ୍ଟ, ଏହା ସ୍ପଷ୍ଟ ପ୍ରମାଣ ଦେଲେ। କିନ୍ତୁ ଯିହୁଦୀ ମତାବଲମ୍ବୀ ମାନେ ଈର୍ଷାରେ ଜଳି ଉଠିକି କଣ କଲେ? ଦୁଷ୍ଟ ଲୋକମାନଙ୍କୁ ନେଇ ଲୋକ ଗହଳ କରି, ମାନେ ଲୋକ ଗହଳ କରି ସେ ଗଣ୍ଡଗୋଳ କଲେ। ଆଉ ଯୋଉମାନେ ବାକ୍ୟ ଶୁଣୁଥିଲେ, ସତ୍ୟ ବାକ୍ୟକୁ, ସେମାନଙ୍କୁ ସେ ବିଚାରକର୍ତ୍ତାଙ୍କ ନିକଟକୁ ଆସିଲେ। ଏଇ ଜାଗାରେ ଶୈତାନକୁ ଦେଖି ପାରୁଛନ୍ତି? ଶୈତାନ ସେମାନଙ୍କୁ କଣ ଚିନ୍ତା ଦଉଛି, ଦେଇଥିବ? ଆରେ, ଏମାନେ ଯଦି ଏମିତି ପ୍ରଚାର କରିବେ, ଅନେକ ଲୋକମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ଆହୁରି ଅନ୍ୟ ଲୋକମାନେ ମଧ୍ୟ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ମାନେ କିଏ? ଯୋଉମାନଙ୍କର ହୃଦୟରେ ଖ୍ରୀଷ୍ଟ ଅଛନ୍ତି, ସେମାନେ ଖ୍ରୀଷ୍ଟିଆନ। ଯୋଉମାନେ କି ପ୍ରକୃତରେ ଖ୍ରୀଷ୍ଟଙ୍କର ବାକ୍ୟକୁ ବିଶ୍ୱାସ କରୁଛନ୍ତି, ସେମାନେ ଖ୍ରୀଷ୍ଟିଆନ। ସତରେ ମାର୍ଥା, ମରିୟମ, ଲାଜାର ଉଠିଲା ପରେ ବିଶ୍ୱାସ କଲେ। ତୁମେ ସତ ଜାଣିବ, ସତ ମାନଙ୍କୁ ମୁକ୍ତ କରିବ। ସତ ଜାଣିକି ମୁକ୍ତ ବା ଖ୍ରୀଷ୍ଟିଆନ ହଉଛନ୍ତି ପ୍ରକୃତ ଖ୍ରୀଷ୍ଟିଆନ। ସତ କଣ? ଆମେ ପାପୀ? ନାଇଁ। ସତ ହଉଛି ଆମେ ଧାର୍ମିକ, ପବିତ୍ର ଯୀଶୁଙ୍କର ଏକାଥରକେ ବଳି ହେବା ଦ୍ୱାରା। ସତ୍ୟ ହଉଛି ଈଶ୍ୱର ଯୀଶୁଙ୍କୁ ବଳି ଦେଇକି ଆମମାନଙ୍କୁ ପବିତ୍ର କରିଅଛନ୍ତି। ଜଗତରେ ଯେହେତୁ ଜଣେ ବି ଧାର୍ମିକ ଲୋକ ନାହିଁ, ସେଥିପାଇଁ ପାପୀ ଗୋଟେ ପାପୀର ପାପ କେବେ କ୍ଷମା କରିପାରିବ ନାହିଁ। ସେଥିପାଇଁ ପବିତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ପବିତ୍ର ଭାବରେ ଜନ୍ମ ହେବାର ଥିଲା। ସେ ପବିତ୍ର ଆତ୍ମାଙ୍କ ଦ୍ଵାରା କୁମାରୀ ମରିୟମଙ୍କ ଗର୍ଭରେ ସେ ବଢିଲେ। ତାଙ୍କ ଶରୀର ପ୍ରସ୍ତୁତ କରାଗଲା କେବଳ ବଳି ନିମନ୍ତେ, ଆଉ କିଛି ନାହିଁ। 30 ବର୍ଷ ବୟସରେ ସେ ବଳି, ମାନେ ବାପ୍ତିସ୍ମ ନେଲେ। 33 ବର୍ଷ ବୟସରେ ସେ ବଳି ହେଲେ। ଜାଣନ୍ତୁ, ସତ ବାକ୍ୟ ହଉଛି ଆମେ ଧାର୍ମିକ। ପ୍ରଭୁ ଆମକୁ ଧାର୍ମିକ କରିଅଛନ୍ତି, ପବିତ୍ର କରିଅଛନ୍ତି, ସମସ୍ତ ପାପ କ୍ଷମା କରିଅଛନ୍ତି। ସତ ବାକ୍ୟ। ମିଥ୍ୟା ବାକ୍ୟ, ପ୍ରଭୁ ଆମର ପୁରୁଣା ପାପ କ୍ଷମା କରିଛନ୍ତି, ଏବେର ପାପ ରଖିଦେଇଛନ୍ତି। ଯଦି ପ୍ରଭୁ ଯଦି ଆମର ସମ୍ପୂର୍ଣ୍ଣ ପାପକୁ ଯଦି କ୍ଷମା କରିବାର କରିନାହାନ୍ତି, ତାହେଲେ କ୍ଷମା ଦେବାର ଅର୍ଥ କିଛି ନାହିଁ, ମରିବାର ଅର୍ଥ କିଛି ନାହିଁ। ବିଶ୍ୱାସ କରନ୍ତୁ, ଶୈତାନର ଚିନ୍ତାକୁ ଫିଙ୍ଗି ଦିଅନ୍ତୁ। ଶୈତାନ ଯିହୁଦୀ ମାନଙ୍କୁ ଚିନ୍ତା ଦେଇଛି, ଏଇ ପ୍ରକାର ହେଲେ ଲୋକମାନେ ଖ୍ରୀଷ୍ଟିଆନ ହେଇଯିବେ, ତାହେଲେ ଆମର ବିଜନେସ ବନ୍ଦ ହେଇଯିବ, ଏମାନଙ୍କୁ କାଢିବା ଦରକାର। ସେତେବେଳକୁ ଆମେ ଦେଖିପାରୁଛୁ, ପାଉଲ ଶିଲା ଭାଇମାନେ କଣ କଲେ? ବେରୟାକୁ ପଠେଇଦେଲେ। ବେରୟାରେ ଯେତେବେଳେ ସେମାନେ ପ୍ରଚାର କରୁଛନ୍ତି, ସେମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟକୁ ଗ୍ରହଣ କଲେ। କାହିଁକି ବାକ୍ୟକୁ ଗ୍ରହଣ କରିବେନି? ସେମାନେ ମଧ୍ୟ ମିଥ୍ୟା ବାକ୍ୟ ଶୁଣୁଥିଲେ। ସେଥିପାଇଁ ତାଙ୍କର ପାପ କେବେ କ୍ଷମା ହଉନଥିଲା। ସେମାନଙ୍କ ହୃଦୟରେ ସନ୍ଦେହ କେବେ ଦୂର ହଉନଥିଲା। ସେମାନେ ରବିବାର ଦିନ ପବିତ୍ର ହଉଥିଲେ, ସୋମବାର ଦିନ ଆଉ ଥରେ ପାପି ହେଇଯାଉଥିଲେ। ହେଲେ ସେମାନେ ସତ୍ୟ ବାକ୍ୟକୁ ଶୁଣିଲେ। କଣ ସେ ସତ୍ୟ ବାକ୍ୟ? ଯୀଶୁ ଖ୍ରୀଷ୍ଟ। ମରିଛନ୍ତି ଆଉ ଯୀଶୁଖ୍ରୀଷ୍ଟ 3 ଦିନ ପରେ ଉଠିଛନ୍ତି। ହଁ, ସେ ଆମ ପାପ ପାଇଁ ମରିଛନ୍ତି, ସେମାନେ ଆମକୁ ପବିତ୍ର କରିବା ପାଇଁ ଉଠିଛନ୍ତି। ଆମେ ପବିତ୍ର ହୋଇଅଛୁ, ଆମେ ପବିତ୍ର ଧାର୍ମିକ ହୋଇଅଛୁ। ଯୀଶୁଙ୍କ ରକ୍ତ ଦ୍ଵାରା ଆମେ ପବିତ୍ର ହୋଇଅଛୁ। ଏ ବାକ୍ୟକୁ ଶୁଣି ସେମାନେ ପ୍ରକୃତରେ ସେମିତି ଗ୍ରହଣ କଲେନି, ଶାସ୍ତ୍ରକୁ ଦେଖିଲେ ପ୍ରତିଦିନ। ମୁଁ ଚାହୁଁଛି ଆପଣମାନେ ମଧ୍ୟ ଲୋକଙ୍କର କଥାକୁ କେବେ ଶୁଣିକି ଏଇଟା ସତ୍ୟ କି ମିଥ୍ୟା ବିଚାର କରନ୍ତୁ ନାହିଁ। ଆଜିକାଲି ଅନେକ ଲୋକମାନେ କହୁଛନ୍ତି କି ଆମେ ଭଣ୍ଡ ବାକ୍ୟ ଶୁଣିବୁ ନାହିଁ। କେମିତି ଜାଣିଲ ଭଣ୍ଡ ବାକ୍ୟ କି ନାହିଁ? ଲୋକମାନେ କହୁଛନ୍ତି, ଆମର ଲିଡର ମାନେ କହୁଛନ୍ତି। ତମ ଲିଡର ମାନେ କହୁଛନ୍ତି, ଠିକ ଅଛି, ତୁମ ଲିଡର ମାନଙ୍କୁ ମାନୁଛ, ବଡ କଥା। କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ନେଇକି କନଫର୍ମ କରିବା ଦରକାର। ତୁମେ ନିଜେ ଶୁଣ। ତମ ତ ସାନ ପିଲା ନାହିଁ ଯେ ତମେ ମିଥ୍ୟା ଦ୍ଵାରା ଠକି ହେଇଯିବ। ସତ୍ୟର ପାୱାର ବେଶୀ ନା ମିଥ୍ୟା ପାୱାର ବେଶୀ? ଯଦି ମିଥ୍ୟାର ପାୱାର ବେଶୀ, ତାହେଲେ ସତ୍ୟ ଶୁଣନ୍ତୁ ନାହିଁ, ବାଇବଲ ବନ୍ଦ କରିଦିଅନ୍ତୁ, ପୁଡେଇ ଦିଅନ୍ତୁ। ମୁଁ କହିବା ପାଇଁ ଚାହୁଁଛି, ସତ୍ୟର ପାୱାର ବେଶୀ। ସତ୍ୟ ମିଥ୍ୟାକୁ କାଟିବ। ଧଳା ଚକ୍ କଳା ପଟାରେ ଲେଖିଲେ ଦେଖାଯିବ। ମୁଁ କହିବା ପାଇଁ ଚାହୁଁଛି, ଆଲୁଅର ପାୱାର ବେଶୀ ଅନ୍ଧକାର ପାୱାର ଠାରୁ। ସେଥିପାଇଁ ଅନ୍ଧକାର ପୃଥିବୀରେ ପରମେଶ୍ୱର ଦୀପ୍ତି ହଉ ବୋଲି କହିଲେ, ଅନ୍ଧକାରକୁ ଯା ବୋଲି କହିନାହାନ୍ତି, କିନ୍ତୁ ଅନ୍ଧକାର ତା ମନକୁ ଉଭେଇଗଲା। ଆପଣମାନେ ଯଦି ସତ୍ୟ ବାକ୍ୟକୁ ଦେଖିବେ, ବାକ୍ୟକୁ ଶୁଣନ୍ତୁ, ମିଥ୍ୟା ଦ୍ୱାରା କେବେ ଠକି ହେବେ ନାହିଁ। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ବାକ୍ୟକୁ ଶୁଣନ୍ତୁ। ଯଦି ଆପଣମାନେ ଅଧିକରୁ ବାକ୍ୟ ଜାଣି ଶୁଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ଓଡ଼ିଆ ଓଡ଼ିଆ ଜିବିଏସ୍ ଓଡ଼ିଆ, capital G, capital B, capital S, GBS ଓଡ଼ିଆରେ ଆପଣମାନେ ସବସ୍କ୍ରାଇବ କରନ୍ତୁ ଆଉ ଶୁଣନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଶୁଣୁଛନ୍ତି, ତାହେଲେ ସେଠି ମଧ୍ୟ ଜିବିଏସ୍ ଓଡ଼ିଆକୁ ଯାଆନ୍ତୁ। ଆସନ୍ତାକାଲି ସକାଳେ ଆମେରିକାରେ ଗୋଟେ ପାଷ୍ଟର, ସେ ଆସିବେ ଆଉ ସେ ଆମମାନଙ୍କୁ ଅଧିକ ବାକ୍ୟକୁ କହିବେ। ଯଦି ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି, ପୁନର୍ବାର ଆପଣଙ୍କ ବନ୍ଧୁ ଯୋଉମାନେ ଆପଣଙ୍କୁ ନିମନ୍ତ୍ରଣ ଦେଇଛନ୍ତି, ସେମାନଙ୍କୁ ଜୁମ୍ ଲିଙ୍କକୁ ମାଗନ୍ତୁ। ମୁଁ ଆଶା କରୁଛି, ପରମେଶ୍ୱର ଆପଣଙ୍କ ହୃଦୟରେ ମଧ୍ୟ ମିଥ୍ୟା ଯୋଉଟା ଶୟତାନ ଆଙ୍କି ଦେଇଛି, ପ୍ରଭୁଙ୍କର ସତ୍ୟ ବାକ୍ୟ ଦ୍ୱାରା ପ୍ରଭୁ ସେଇ ମିଥ୍ୟାକୁ ଦୂର କରିବେ ଆଉ ସତ୍ୟ ବାକ୍ୟକୁ ସ୍ଥାପିତ କରିବେ। ସତ୍ୟ ବାକ୍ୟକୁ ଜାଣନ୍ତୁ। ଏ ବେରେୟାର ଲୋକମାନେ ସେମିତି ବାକ୍ୟ ଗ୍ରହଣ କରିନାହାନ୍ତି, ଶାସ୍ତ୍ରକୁ ଦେଖିଲେ। ଈଶ୍ୱରଙ୍କର ବାକ୍ୟ 3500 ବର୍ଷ ପୂର୍ବରୁ ଲେଖା ହେଇଛି। ଏ ଜଗତରେ ଯେତେ ବଡ ବଡ ନେତା ମାନେ ଥାଆନ୍ତୁ ନା କାହିଁକି, 100 ବର୍ଷରୁ ଅଧିକ କିଏ ଅଛନ୍ତି? ହେଲେ ଯଦି 100 ବର୍ଷ ବି ନାହାନ୍ତି, ତାହେଲେ ତାଙ୍କ ମୁଣ୍ଡର ବୟସ କେତେ? ଏ ଦହିର ବୟସ କେତେ? 100 ବର୍ଷ ବି ନାହିଁ, 80 ବର୍ଷ ବି ନାହିଁ। କିନ୍ତୁ ବାଇବଲ 3500 ବର୍ଷ ପୂର୍ବରୁ ଲେଖା ହେଇଛି। ସେଥିପାଇଁ କିଛି ନାହିଁ, ଯଦି ଡାଉଟ ଲାଗୁଛି, ବାକ୍ୟକୁ ଓଲଟେଇ ଦେଖନ୍ତୁ। ଯଦି ବାଇବଲ ଲେଖା ହେଇଛି, ଆପଣ ବୁଝନ୍ତୁ ନ ବୁଝନ୍ତୁ, ବିଶ୍ୱାସ କରନ୍ତୁ, କାରଣ ପରମେଶ୍ୱର କେବେ ମଧ୍ୟ ମିଥ୍ୟା କହିବେ ନାହିଁ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଯେତିକି କହିବି, ପ୍ରାର୍ଥନା କରିବି। ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ, ଏ ସମୟ ପାଇଁ। ପ୍ରଭୁ, ଆଜି ଆମେ ବାକ୍ୟରେ ଦେଖିଲୁ ପିତା, କି କେମିତି ଶୟତାନ ପ୍ରଭୁ ଆମମାନଙ୍କ ହୃଦୟରେ ପ୍ରଭୁ ସେ ଯେ ଅନେକ ଦୁଃଖ, ଅନେକ ଚିନ୍ତା, ଅନେକ ଭୟଭୀତ କରୁଛି, ଅନେକ ଚିନ୍ତା ଦେଇକି ପ୍ରଭୁ ଆମମାନଙ୍କୁ ଦ୍ୱନ୍ଦ୍ୱ କରୁଛି। ଯଦିଓ ତୁମର ସତ୍ୟ ବାକ୍ୟ, ଅପରିବର୍ତ୍ତିତ ବାକ୍ୟ ଅଛି କି ଶୟତାନ ଆମମାନଙ୍କ କର୍ମକୁ ଦେଖାଉଛି। ସତରେ ପିତା, ପରିତ୍ରାଣ କେବଳ ଆମ କର୍ମ ଦ୍ୱାରା ହେଇନି, ଆମ ବ୍ୟବହାର ଦ୍ୱାରା ହେଇନି, କିନ୍ତୁ ପିତା, ତୁମେ ତୁମର ଏକମାତ୍ର ପୁତ୍ରଙ୍କୁ ସେଠି ବଳି ଦେଲ। ଯେହେତୁ ପ୍ରଭୁ ଜଗତରେ କେହି ବି ଧାର୍ମିକ ଲୋକ ନଥିଲେ, ସେଥିପାଇଁ ପ୍ରଭୁ ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ମରିୟମଙ୍କ ଗର୍ଭରେ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ତାଙ୍କ ଶରୀରକୁ ତୁମେ ପ୍ରସ୍ତୁତ କଲ। 30 ବର୍ଷ ବୟସରେ ବାପ୍ତିସ୍ମକୁ ନେଲେ। 33 ବର୍ଷ ବୟସରେ ସେ ପ୍ରକୃତରେ ପାପ ନିମନ୍ତେ ସେ କ୍ରୁଶାର୍ପିତ ହେଲେ ଆଉ ସମସ୍ତ ରକ୍ତ ଦ୍ୱାରା ସେ ପାପକୁ ଧୌତ କଲେ। 3 ଦିନ ପରେ ସେ ଆମକୁ ପବିତ୍ର କରିଅଛନ୍ତି। ଏହା ସ୍ପଷ୍ଟ ଭାବେ ତୁମେ ଆମକୁ ବାଇବଲରେ ଦେଖାଉଛ। ପ୍ରଭୁ, ନିଶ୍ଚୟରେ ଆଜି ମଧ୍ୟ ବାକ୍ୟ ଦ୍ୱାରା ଅନେକଙ୍କୁ ପ୍ରଭୁ ତୁମେ ପରିତ୍ରାଣକୁ ଦେଇଛ ଆଉ ବିଶ୍ୱାସକୁ ଦେଇଛ। ଆଜି ପ୍ରଭୁ ତୁମେ ଆମମାନଙ୍କୁ ପବିତ୍ର କରିଛ। ଆମମାନଙ୍କ ଅନ୍ତରରେ ପରମେଶ୍ୱର ଅଛନ୍ତି। ପରମେଶ୍ୱର ଆମମାନଙ୍କ ପ୍ରାର୍ଥନାକୁ ଶୁଣୁଛନ୍ତି। ଆମମାନଙ୍କ ଜୀବନରେ ସେ ଆମକୁ କଢେଇକି ନଉଛନ୍ତି। ସେ ଆମ ପ୍ରାର୍ଥନାକୁ ଶୁଣୁଛନ୍ତି। ଆମମାନଙ୍କ ଜୀବନରେ ଅନେକ ବିପଦ ଆପଦରୁ ସେ ଆମମାନଙ୍କୁ କଢେଇକି ନଉଛନ୍ତି। ହଁ ପ୍ରଭୁ, ସେଇ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ଦିଅ, ସେ ଈଶ୍ୱରଙ୍କୁ ଦେଖିବା ପାଇଁ ଦିଅ, ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରିବା ପାଇଁ ଦିଅ। ଈଶ୍ୱରଙ୍କ ବାକ୍ୟ ତୁମେ ସମସ୍ତ ସୁସ୍ଥତାକୁ ଦେଇ ସାରିଅଛ। ତୁମେ ସମସ୍ତ ଅନ୍ଧକାରକୁ ଦୂର କରି ସାରିଛ। ତୁମେ ସମସ୍ତ ପାପକୁ କ୍ଷମା ଦେଇ ସାରିଛ। ଗୌରବ ସମ ତୁମେ ପାଅ। ଯୀଶୁଙ୍କ ନାମରେ ମାଗିବି, ଆମେନ୍। ବେଶୀ ବେଶୀ ଧନ୍ୟବାଦ ସମସ୍ତଙ୍କୁ।